কথারে। ফুসলেই বাপাঙ্কু নজনেই হাত দেখিবা তুমি লুচি লুচি যাইছু রাতি অধরে। আমু ঘরে খরা ছুটি কাটি গছ উপরু খসি পড়ি করি পানিরে মাছ ধরি প্রাণ ফুটেই হাত পড়ি গীতটি
ଢାଲ ତଲୁଆର କଳଙ୍କି ଲାଗିବ ନାହିଁ। ଆଜି ବି ଜାଗିଛି ପାଇକ ପୁଅ ସେ ମୁକ୍ତି ସଙ୍ଗୀତ ଗାଇ। ଭାରତ ସ୍ୱାଧୀନତା ପାଇବାର ଅନେକ ସମୟ ବିତିଗଲାଣି, ଏଥିସହିତ ରାଜତନ୍ତ୍ର ମଧ୍ୟ ଚାଲିଗଲାଣି। ତଥାପି ଓଡ଼ିଆ ପାଇକ ପୁଅ ଆଜି ବି ହାତରେ ଲାଠି ଆଉ ଖଣ୍ଡା ଧରି ଲଢ଼େଇ କରିବା ପାଇଁ ନିଜକୁ ତୟାର କରୁଛି। ଏହାର ସୂକ୍ଷ୍ମ ଉଦାହରଣକୁ ଏଠାରେ ପ୍ରତିପାଦନ କରୁଥିଲେ ମା ଆଦିଶକ୍ତି ପାଇକ ଆଖଡ଼ା ସଂଘ ଜଟଣୀରୁ ଆସିଥିବା ଶିଳ୍ପୀମାନେ। ସେମାନଙ୍କ ପାଇଁ ପୁନର୍ବାର ଆପଣମାନଙ୍କଠାରୁ ଗୋଟେ ମିଠା କରତାଳି ବାଗି ନେଉଛୁ। ଦର୍ଶକ ବନ୍ଧୁ, ସମୟର ଚକରେ ଆମେ ସମସ୍ତେ ଆଜି ଘୁରୁଛେ। ଆଜି ସମୟ କାହାକୁ ବୃତ୍ତିଗତ ଜୀବନରେ ଏତେ ବାନ୍ଧି ପକାଇଛି ଯେ ସେ ପରୋପକାର କରିବାକୁ ସମୟ ପାଉନାହିଁ। ନିଜ ଘରଠାରୁ ମଧ୍ୟ ସେ ଅନେକ ଦୂରରେ, ସାଙ୍ଗ ସାଥୀ ପରିଜନମାନଙ୍କୁ ଅନେକ ଦୂରରେ ଥାଇବି ଆଜି ବି ମଣିଷ ହୃଦୟରେ ମାନବିକତା ବଞ୍ଚି ରହିଛି। ଏଇ ମାନବିକତା କେତେବେଳେ ରକ୍ତଦାନ କରି ସେ ସୁଯାଉଛି, ପୁଣି କେତେବେଳେ ଅଙ୍ଗଦାନ କରି ସେ ମାନବିକତାକୁ ବଖାଣି ବସୁଛି। ଏହା ହିଁ ହେଉଛି ମାନବିକତା। ଆଜି ସମୟରେ ଏଇ ମାନବିକତାର ଏଇ ସୂକ୍ଷ୍ମ ଉଦାହରଣକୁ ପ୍ରତିପାଦନ କରିବେ ଏ ମଞ୍ଚରେ ଇନର ହ୍ୱିଲ୍ କ୍ଲବ ଖୋର୍ଦ୍ଧାରୁ ଆସିଥିବା ସମସ୍ତ ସଭ୍ୟମାନେ ଏବଂ ସେମାନଙ୍କର ସଭାପତି। କହିବା ନିଷ୍ପ୍ରୟୋଜନ, ଲୋକମାନଙ୍କ ଭିତରେ ଜାଗରଣ ସୃଷ୍ଟି କରିବା ହେଉଛି ଏ ଅନୁଷ୍ଠାନର ମୂଳ ଲକ୍ଷ୍ୟ। ସମସ୍ତେ ଏକତ୍ରିତ ହୋଇ ଗୋଟିଏ ରଜିରେ ସମସ୍ତଙ୍କୁ ବାନ୍ଧିବା ହେଉଛି ସେମାନଙ୍କର କାର୍ଯ୍ୟ। ଅବସର ପରେ ହେଉ କିମ୍ବା ଅବସର ସମୟରେ ହେଉ, ସେମାନେ ସମସ୍ତେ ଏକତ୍ରିତ ହୁଅନ୍ତି, ପରୋପକାର ପାଇଁ ଚିନ୍ତା କରନ୍ତି। ଆଉ ଏ ଚେତନାକୁ ଆଜି ସଙ୍ଗୀତ ମାଧ୍ୟମରେ ଆପଣମାନଙ୍କ ପାଖରେ ପରଶିଦେବେ ଇନର ହ୍ୱିଲ୍ କ୍ଲବ ଖୋର୍ଦ୍ଧାର ଶିଳ୍ପୀମାନେ। ରକ୍ତଦାନ, ଜୀବନଦାନ, ଚକ୍ଷୁଦାନ, ଦୃଷ୍ଟିଦାନ, ଅଙ୍ଗଦାନ ମହାପୁଣ୍ୟ, ଏଭଳି ଏକ ସୁନ୍ଦର ଚେତନାକୁ ଆପଣଙ୍କ ପାଖରେ ଉପସ୍ଥାପନ କରିବେ ଇନର ହ୍ୱିଲ୍ କ୍ଲବର ସଭାପତି ଶ୍ରୀମତୀ ଜ୍ୟୋତ୍ସ୍ନାରାଣୀ ମିଶ୍ର ମହୋଦୟା। ଏବଂ ତାଙ୍କ ସହିତ ରହିଛନ୍ତି ଅନନ୍ୟ ସଭ୍ୟମାନେ। ଆମେ ଆପଣମାନଙ୍କର ଗୋଟେ ଜୋରଦାର କରତାଳିରେ ସ୍ୱାଗତ କରୁଛୁ ଇନର ହ୍ୱିଲ୍ କ୍ଲବର ସମସ୍ତ ସଭ୍ୟମାନଙ୍କୁ, ଯେ ଏ ମଞ୍ଚରେ ସେମାନଙ୍କର ଆଦ୍ୟ ପରିବେଷଣରେ ଇନର ହ୍ୱିଲ୍ କ୍ଲବର ପ୍ରାର୍ଥନାକୁ ଆପଣଙ୍କ ପାଖରେ ପରିବେଷଣ କରିବେ। ସ୍ୱାଗତ କରୁଛୁ ଇନର ହ୍ୱିଲ୍ କ୍ଲବର ସମସ୍ତ ସଭ୍ୟା ଏବଂ ସଭାନେତ୍ରୀଙ୍କୁ। ଶୁଭ ସନ୍ଧ୍ୟା, ଶୁଭ ଅଭିନନ୍ଦନ। ମୁଁ ଜ୍ୟୋତ୍ସ୍ନାରାଣୀ ମିଶ୍ର, ସଭାପତି ଇନର ହ୍ୱିଲ୍ କ୍ଲବ ଖୋର୍ଦ୍ଧା। ଆମର ଲକ୍ଷ୍ୟ ଓ କାର୍ଯ୍ୟ ସେବା ଓ ବନ୍ଧୁତା। ଏହି ସେବା କାର୍ଯ୍ୟରେ ଏକ ଜନସଚେତନତା କାର୍ଯ୍ୟକ୍ରମ ପାଇଁ ଆମେ ଏଠାରେ ସମସ୍ତେ ସଭ୍ୟ ସଭ୍ୟବୃନ୍ଦ ଉପସ୍ଥିତ। ୱି ସାଲ୍ୟୁଟ୍ ଆୱାର ଇନର ହ୍ୱିଲ୍, ୱି ପେ ଟ୍ରିବ୍ୟୁଟ୍ ମିସେସ୍ ମାର୍ଗାରେଟ୍ ଓଲିଭର ଗୋଲ୍ଡିଂ, ଦ ଫାଉଣ୍ଡର ଅଫ୍ ଇନର ହ୍ୱିଲ୍। ୱି ଅନର ଆୱାର ଇନର ହ୍ୱିଲ୍ ଡିଷ୍ଟ୍ରିକ୍ଟ 326 ଚେୟାରମ୍ୟାନ୍ ମିସେସ୍ କ୍ରିଷ୍ଣା ମହାନ୍ତି। ଏଗେନ୍ ଇନର ହ୍ୱିଲ୍ ୱାର୍ମ ଗ୍ରିଟିଂସ୍ ଟୁ ଅଲ୍ ଅଫ୍ ୟୁ ପ୍ରେଜେଣ୍ଟ ହିୟର୍, ଥ୍ୟାଙ୍କ ୟୁ। ବର୍ତ୍ତମାନ ଆମେ ଆମର ଇନର ହ୍ୱିଲ୍ ପ୍ରେୟାରକୁ, ଆମର ସେବାନୁଷ୍ଠାନର ଇନର ହ୍ୱିଲ୍ ପ୍ରେୟାରକୁ ସମ୍ମାନ ଦେବା ପାଇଁ ଆମେ ଯେଉଁ ପ୍ରଭୁ ଆମ ମନରେ ଉତ୍ସାହ ଦେଇଛନ୍ତି ଏ ସେବା କାର୍ଯ୍ୟରେ ଆଗେଇ ଯିବା ପାଇଁ, ସେଇ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆମେ ଗୋଟିଏ ଇନର ହ୍ୱିଲ୍ ପ୍ରେୟାର ବୋଲିବୁ ଆମର ସାଙ୍ଗସାଥିଗଣଙ୍କ ମଧ୍ୟରେ। ପ୍ରଭୁ ଦିଅ ଭରି ମନରେ ଆମରି ବନ୍ଧୁ ତାର ସଦା ଲୋକ, ନ ଭୁଲିବୁ କେବେ ସନ୍ତାନ ଆମେ ତୁମେ ଆମର ଜନକ, ତୁମେ ଆମର ଜନକ। ଜାତି ଓ ଧର୍ମ ଭେଦ ଭାବ ଭୁଲି ଜନତାର
ଚିର ଅଭିଳାଷ ତୁମ କୃପା ଥାଉ ସାଇଁ, ତୁମ କୃପା ଥାଉ ସାଇଁ। ଯେତେବେଳେ ଅବା ଯେଉଁଠାରୁ ଆସୁ ସେବାର ଡାକ ମହାନ, ସେବା କରିବାରେ ଆଗେ ଯିବାକୁ ବଳ ଦିଅ ଭଗବାନ, ବଳ ଦିଅ ଭଗବାନ। ଇନାର ହୋଇ ସଙ୍କେତ ଗାଉ ସେବାର ଆମର ଗଥା, କର୍ମ ଆମର ସାର୍ଥକ ହେଉ ଜୀବନ ନ ହେଉ ବୃଥା, ଜୀବନ ନ ହେଉ ବୃଥା, ଜୀବନ ନ ହେଉ ବୃଥା। ଧନ୍ୟବାଦ ମୋର ସାଥୀ ଇନର ହୁଇଲ ସାଥୀମାନେ ସମସ୍ତଙ୍କୁ ଧନ୍ୟବାଦ। ବ୍ୟକ୍ତିର ଜୀବନ ମରଣର ସଂଘର୍ଷର ଆକୁଳତା ବ୍ୟାକୁଳତା ମନରେ ଆଶାର ସଞ୍ଚାର, ସତେ ଯେମିତି ନୂତନ ଜୀବନର ପ୍ରାରମ୍ଭ ଆଶାର ଆଲୋକ ଆଣିଦିଏ ରକ୍ତ ଟିକେ ପାଇ। ତେଣୁ ରକ୍ତଦାନ କରି ଆମର ଜୀବନ ବଞ୍ଚାନ୍ତୁ, ଈଶ୍ୱର ଆପଣଙ୍କର ମଙ୍ଗଳ କରିବେ। ଦୃଷ୍ଟିଶକ୍ତି ହରାଇଥିବା ବ୍ୟକ୍ତିଙ୍କୁ ଚକ୍ଷୁଦାନ କଲେ ସେମାନେ ଏ ହରାଭରା ପୃଥିବୀକୁ ଦେଖିପାରିବେ ଏବଂ ଆନନ୍ଦ ଉପଲବ୍ଧି କରିପାରିବେ। ଆସନ୍ନ ମୃତ୍ୟୁ ପୂର୍ବରୁ ନିଜର ଅଙ୍ଗଦାନ କରି ଅନ୍ୟର ଜୀବନ ବଞ୍ଚାଇ ପାରିଲେ ମହାପୁଣ୍ୟ ହୋଇଥାଏ। ମାନବ ସେବା ହିଁ ମାଧବ ସେବା। ତେଣୁ ଆଜିର ଆମର ସଂକଳ୍ପ ଉକ୍ତ ମହାନ କାର୍ଯ୍ୟରେ ସମସ୍ତେ ସାମିଲ ହେବା। ଆପଣଙ୍କର ମନୋରଞ୍ଜନ ପାଇଁ ଆମେ ନାଚ ଗୀତ କିଛି ଆଣିନାହୁଁ, ତେଣୁ ଗୋଟିଏ କବିତା ମାଧ୍ୟମରେ ଆମର ଯେଉଁ ଆୱାରନେସ୍ ବା ସଚେତନତା କାର୍ଯ୍ୟକ୍ରମକୁ ଆପଣଙ୍କ ମାଧ୍ୟମରେ ଉପସ୍ଥାପନ କରିବା ପାଇଁ ମୁଁ ମନରେ ସ୍ଥିର କରିଛି। ତେଣୁ ବର୍ତ୍ତମାନ ମୁଁ କବିତାଟିଏ ପାଠ କରିବି। ଶୁଣ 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 ସୁଧି ଜନେ ଦେଇ ମନ ଧ୍ୟାନ ହେ, ଦେଇ ମନ ଧ୍ୟାନ। ଇନର ହୁଇଲ କ୍ଲବ ଆମ ସେବା ଅନୁଷ୍ଠାନ, ବନ୍ଧୁତା ସେବାରେ ଆମେ ହୋଇ ନିୟୋଜନ। ସ୍ୱାଗତ କରୁ ସଭିଙ୍କୁ ସୁଅଭିନନ୍ଦନ, ଜନସଚେତନ କାର୍ଯ୍ୟ ଲାଗେ ଆମ ମନ, ସମାଜ ମଙ୍ଗଳ ପାଇଁ ଚେଷ୍ଟିତ ଆପ୍ରାଣ, ଆମେ ଚେଷ୍ଟିତ ଆପ୍ରାଣ। କହୁଅଛି ମୁଁ ହିଁ ଆଜି ଏକଥା ବର୍ଣ୍ଣନ, ହେ କଥା ବର୍ଣ୍ଣନ। ରକ୍ତଦାନ କଲେ ରୋଗୀ ପାଏ ତା ଜୀବନ, ଧନଦାନ ଠାରୁ ବଡ଼ ଅଟେ ରକ୍ତଦାନ। ରକ୍ତଦାନ କରିଥିଲେ ସାର୍ଥକ ଜୀବନ, ଆମ ସାର୍ଥକ ଜୀବନ। ଅଦୃଶ୍ୟକୁ ଦୃଶ୍ୟ ହୁଏ କଲେ ଚକ୍ଷୁଦାନ, ହେ କଲେ ଚକ୍ଷୁଦାନ। ରକ୍ତଦାନ ଚକ୍ଷୁଦାନ ଅଟେ ମୂଲ୍ୟବାନ, ରକ୍ତଦାନ ଚକ୍ଷୁଦାନ ଅଟେ ମୂଲ୍ୟବାନ। ନିଜ ଅଙ୍ଗ ଦାନ କରି ହୋଇବା ମହାନ, ଅଙ୍ଗଦାନ ମହାପୁଣ୍ୟ, ଜୀବନଟି ଧନ୍ୟ ଆମ ଜୀବନଟି ଧନ୍ୟ। ଆତ୍ମା ଶାନ୍ତି ପାଏ ଦେଲେ, ଆତ୍ମା ଶାନ୍ତି ପାଏ ଦେଲେ କ୍ଷୁଦାର୍ଥକୁ ଅନ୍ନ, ଆତ୍ମା ଶାନ୍ତି ପାଏ ଦେଲେ କ୍ଷୁଦାର୍ଥକୁ ଅନ୍ନ।
ତୁଷାର୍ତ୍ତକୁ ଦେଲେ ଜଳ ରହେ ତା ଜୀବନ ତାର ରହେ ତା ଜୀବନ ଆସନ୍ନ ମୃତ୍ୟୁ ପୂର୍ବରୁ କରଙ୍ଗ ଦାନ ଏ ମୋ ଆଦାନରେ ଲଭି ସ୍ୱର୍ଗରେ ଆସନ ଆମେ ଲଭିବା ସ୍ୱର୍ଗରେ ଆସନ କୁଣ୍ଠିତ ହେବାର କଥା ନାହିଁ ପ୍ରୟୋଜନ ସେ ନାହିଁ ପ୍ରୟୋଜନ ଅଙ୍ଗଦାନ କରି ତୁମେ ବଞ୍ଚାଓ ଜୀବନ ଓ ସାଂସ୍କୃତିକ ପରିବେଶର ସମନ୍ୱୟ ଏଠି ଘଟିଛି ଏହା ଅନ୍ୟ ଲୋକ ଉତ୍ସବ ଠାରୁ ଆହୁରି ଟିକେ ଅଲଗା କାହିଁକିନା ଆମର ଜୈବ ବିଭିନ୍ନତାର ଯେଉଁ ଉଦ୍ୟାନଟି ଏଠି ଅଛି ସମସ୍ତଙ୍କୁ ତାହା ମୁଗ୍ଧ କରିଥାଏ ଏଠାରେ ଆସୁଥିବା ବିଭିନ୍ନ ରାଷ୍ଟ୍ରରୁ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥାଏ ଏଥିରେ ଆଦାନ ପ୍ରଦାନ ହୋଇଥାଏ ସମସ୍ତ ସଂସ୍କୃତିର ଆମେ ବହୁତ କଥା କିଛି ଶିଖିଥାଉ ଏବେ ମୁଁ ଆସୁଛି ଆମର ଇନର୍ ହ୍ୱିଲ୍ କ୍ଲବ୍ ବିଷୟରେ କିଛି କହିବା ପାଇଁ ଇନର୍ ହ୍ୱିଲ୍ କ୍ଲବ୍ ଏକ ଆନ୍ତର୍ଜାତିକ ସଂଗଠନ ଏହାର ମୂଳ ଲକ୍ଷ୍ୟ ମଣିଷର ପ୍ରତିଟି ଅନ୍ତରରେ ଜାଗ୍ରତ ହେଉ ସେବା ମନୋଭାବ ସମସ୍ତଙ୍କ ଭିତରେ ଦୂର ହୋଇଯାଉ ଶତ୍ରୁତା କେବଳ ବନ୍ଧୁତା ହିଁ ବନ୍ଧୁତା ଯାହା ଆଣିଦେବ ସମଗ୍ର ରାଜ୍ୟରେ ଶାନ୍ତିର ବାତାବରଣ ସମସ୍ତେ ରହିବେ ଖୁସିରେ ଏହି ଇନର୍ ହ୍ୱିଲ୍ ଖୋର୍ଦ୍ଧା ଆମର ସଂଗଠିତ ହୋଇଥିଲା 1998 ମସିହାରେ ସେଇ ଦିନଠାରୁ ମହିଳାମାନେ ଏଥିରେ ଯୋଗ ଦେଇଛନ୍ତି ଏବଂ ଏଇ ରାଜ୍ୟର ତଥା ଏଇ ଖୋର୍ଦ୍ଧାର ବିଭିନ୍ନ କାର୍ଯ୍ୟରେ ସେମାନଙ୍କୁ ନିୟୋଜିତ କରିଛନ୍ତି ଆମର ମୂଳ ଲକ୍ଷ୍ୟ ହେଲା ଆମେ ସମସ୍ତଙ୍କ ପାଖରେ ଜନସଚେତନତା ଆଣିବୁ ପ୍ରତିଟି ନାରୀ ଭିତରେ ରହିଛି ଏକ ଅଦ୍ଭୁତ ଲୁକ୍କାୟିତ ପ୍ରତିଭା ଏଇ ଇନର୍ ହ୍ୱିଲ୍ ମାଧ୍ୟମରେ ସେହି ପ୍ରତିଭାର ପ୍ରତିଫଳନ ହୋଇଥାଏ ଏହି ଇନର୍ ହ୍ୱିଲ୍ରେ ଯୋଗ ଦେବା ପରେ ସମସ୍ତେ ନିଜ ଭିତରେ ଥିବା ଲୁକ୍କାୟିତ ପ୍ରତିଭାକୁ ବିଭିନ୍ନ ସ୍ଥାନରେ କାର୍ଯ୍ୟକାରୀ କରିଥାନ୍ତି ଆମର ମୁଖ୍ୟ ଉଦ୍ଦେଶ୍ୟ ଗୁଡ଼ିକ ମଧ୍ୟରେ ହେଲା ସ୍ୱାସ୍ଥ୍ୟ ଶିବିର ବିଭିନ୍ନ ସମୟରେ ଆମେ ସ୍ୱାସ୍ଥ୍ୟ ସେବା କାର୍ଯ୍ୟକ୍ରମ କରିଥାଉ ଗାଁ ଗହଳିକୁ ଯାଇ ନାରୀମାନଙ୍କୁ ଏବଂ ଝିଅମାନଙ୍କୁ ବୁଝାଇଥାଉ କିଭଳି ଭାବରେ ସ୍ୱାସ୍ଥ୍ୟର ଯତ୍ନ ନେବେ ତାପରେ ଆସିଲା ଆମର ନାରୀ ଶିକ୍ଷା କାର୍ଯ୍ୟକ୍ରମ ନାରୀ ଶିକ୍ଷା କାର୍ଯ୍ୟକ୍ରମ ଗୋଟିଏ ନାରୀ ଶିକ୍ଷିତ ହେଲେ ସାରା ସମାଜ ଶିକ୍ଷିତ ହେବ ତେଣୁ ଆମେ ପ୍ରାଧାନ୍ୟ ଦେଉ ପ୍ରତିଟି ଝିଅ ଯେମିତି ପାଠ ପଢ଼ିବେ ମଣିଷ ହେବେ ଏବଂ ଏ ସାରା ସଂସାରକୁ ଜଣାଇବେ ଯେ ଝିଅମାନେ କେବେ କମ୍ ନୁହନ୍ତି ଆହୁରି ଗୋଟିଏ ହେଲା ଯେ ସମସ୍ତେ କେବଳ ପୁଅମାନଙ୍କୁ ଚାହିଁଥାନ୍ତି ଏବଂ ଝିଅମାନଙ୍କୁ ଏତେଟା ଆଦର ଦେଇନଥାନ୍ତି କିନ୍ତୁ ମୁଁ କହିବି ଏ ଆମର ସଚେତନତା ସମସ୍ତଙ୍କ ଭିତରେ ଜାଗ୍ରତ ହେଉ ଯେ ସମସ୍ତେ ଆମେ ଝିଅମାନଙ୍କୁ ପ୍ରାଧାନ୍ୟ ଦେବା ତା ଛଡ଼ା ପରିବେଶ ଯେଭଳି ଭାବରେ ଆମର ପ୍ରଦୂଷିତ ହେଉଛି ତାକୁ ଆମେ ସୁରକ୍ଷା କରିବା ଏବଂ ଆମର ସମୂହ ବୃକ୍ଷରୋପଣ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ସମସ୍ତଙ୍କୁ ଏଇ କଥାଟା ହିଁ କହୁଛୁ ଯେ ସମସ୍ତେ ଗୋଟିଏ ଗୋଟିଏ ଗଛ ଲଗାନ୍ତୁ ତା ଛଡ଼ା ବିଭିନ୍ନ ପ୍ରକାର ପ୍ରତିଯୋଗିତା ମଧ୍ୟ ଆମର ସଂଗଠିତ ହୋଇଥାଏ ଯେଭଳିକି ଝୋଟି ପ୍ରତିଯୋଗିତା କୁଇଜ୍ କମ୍ପିଟିସନ୍ ଗୀତ ଏବଂ ଆମର ରନ୍ଧା ପ୍ରତିଯୋଗିତା ତେଣୁ ଏଇ ମାଧ୍ୟମରେ ନାରୀମାନେ ତାଙ୍କର ଲୁକ୍କାୟିତ ପ୍ରତିଭାକୁ ପ୍ରତିଫଳିତ କରିଥାନ୍ତି ସମସ୍ତେ ଏବେ ଯେଉଁ ଆସିଛି ଯେ ପ୍ଲାଷ୍ଟିକ୍ ଆମେ ବ୍ୟାନ୍ କରିବା କାହିଁକିନା ଏହାଦ୍ୱାରା ପ୍ରଦୂଷଣ ବହୁତ ହେଉଛି ତେଣୁ ସମସ୍ତେ କନା ବ୍ୟାଗ୍ ବ୍ୟବହାର କରିବା ଯାହାଦ୍ୱାରା କି ଆମର ପରିବେଶ ସୁରକ୍ଷିତ ରହିବ ଆଜିର ମୁଖ୍ୟ ଇଏ ହେଲା ଯେ ରକ୍ତଦାନ ରକ୍ତଦାନ ହେଉଛି ଯେତେବେଳେ ମଣିଷଟିଏ ଜୀବନ ବିକଳରେ ଅତ୍ୟନ୍ତ କଷ୍ଟ ପାଉଛି କିମ୍ବା କୌଣସି ଦୁର୍ଘଟଣା ଘଟୁଛି ସେତେବେଳେ ରକ୍ତଟିଏ ଦରକାର ଯେମିତି ଦୀପଟିଏ ଜଳିଥିଲା ବେଳେ ଲିଭି ଲିଭି ଯାଏ ସେତେବେଳେ ଆମେ ଆଉ ଟିକେ ଘିଅ ଦେଇଥାଉ ସେମିତି ଭାବରେ ରକ୍ତଦାନ କଲେ ଜୀବନ ମଧ୍ୟ ଆମର ବଞ୍ଚିଯିବ ତେଣୁ ସମସ୍ତେ ରକ୍ତଦାନ ଚକ୍ଷୁଦାନ ଏବଂ ଅଙ୍ଗଦାନ ଉପରେ ଗୁରୁତ୍ୱ ଦେବା ଆବଶ୍ୟକ ଆଉ ଯେଉଁମାନେ ଇନର୍ ହ୍ୱିଲ୍ କ୍ଲବ୍ରେ ସାମିଲ ହେବାକୁ ଚାହାନ୍ତି ସେମାନଙ୍କୁ ଆମର ଅଭିନନ୍ଦନ ଏବଂ ସେମାନଙ୍କୁ ଆମେ ମଧ୍ୟ ସ୍ୱାଗତ କରୁଛୁ ତେଣୁ ଏହି
ଲୋକ ଉତ୍ସବର ମୁଁ କର୍ମକର୍ତ୍ତା ଓ ପ୍ରୟୋଜକମାନଙ୍କୁ ଅତ୍ୟନ୍ତ ଧନ୍ୟବାଦ ଦେଉଛି ଯେ ସେମାନେ ଆମକୁ ଏଇ ଜନସଚେତନା ଆଣିବା ପାଇଁ ଯେଉଁ କାର୍ଯ୍ୟକ୍ରମରେ ଆମକୁ ଭାଗ ଦେବାକୁ ସୁଯୋଗ ଦେଇଛନ୍ତି। ଧନ୍ୟବାଦ। ଜୀବନ ଦାନ, ଚକ୍ଷୁ ଦାନ, ଦୃଷ୍ଟି ଦାନ, ଅଙ୍ଗ ଦାନ, ମହାପୁଣ୍ୟ, ରକ୍ତ ଦାନ, ଜୀବନ ଦାନ, ଚକ୍ଷୁ ଦାନ, ଦୃଷ୍ଟି ଦାନ, ଅଙ୍ଗ ଦାନ, ମହାଦାନ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ମାତରମ୍, ଭାରତ ମାତା କି ଜୟ। ଧନ୍ୟବାଦ। ହୁଇଲ୍ କ୍ଲବ ଖୋର୍ଦ୍ଧାର ସମସ୍ତ ସଭ୍ୟ ଏବଂ ସଭ୍ୟମାନଙ୍କୁ ଆମେ ଅନେକ ଅନେକ ଧନ୍ୟବାଦ ଜଣାଉଛୁ। ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ଥିଲେ NTPC। ଦିସ୍ ପ୍ରୋଗ୍ରାମ ଇଜ୍ ସ୍ପନ୍ସର୍ଡ ବାଇ NTPC। ଦର୍ଶକ ବନ୍ଧୁ, ଓଡ଼ିଶା ଏକ ଏଭଳି ରାଜ୍ୟ, ଏହାର କଳା, ସଂସ୍କୃତି, ସାହିତ୍ୟ ଏବଂ ଐତିହ୍ୟ ପାଇଁ ଏହା ସମଗ୍ର ବିଶ୍ୱରେ ନିଜର ଏକ ସ୍ୱତନ୍ତ୍ର ସ୍ଥାନକୁ ଅକ୍ତିଆର କରି ରଖିଛି। ସେ ଓଡ଼ିଶୀ ନୃତ୍ୟ ହେଉ କି ଓଡ଼ିଶାର ପ୍ରମୁଖ ଲୋକନୃତ୍ୟ ସମ୍ବଲପୁରୀ ନୃତ୍ୟ ହେଉ, ସବୁ ସମୟରେ ଏହାର ଚାହିଦା ବିଶ୍ୱ ଦରବାରରେ ରହିଛି। ସଂସ୍କୃତିର ରାଜପଥ ଦେଇ ଆମେ ଯଦି ପଶ୍ଚିମ ଓଡ଼ିଶାକୁ ଯାଏ, ତେବେ ପଶ୍ଚିମ ଓଡ଼ିଶାର ଲୋକନୃତ୍ୟ ସମ୍ବଲପୁରୀ ନୃତ୍ୟ ସବୁ ସମୟରେ ଆମକୁ ରୁଧିମନ୍ତ କରେ। ସମ୍ବଲପୁରୀ ଲୋକନୃତ୍ୟ ଶୈଳୀ ଆମ ନୃତ୍ୟ ଶୈଳୀର ଏକ ଅନନ୍ୟ ଉପସ୍ଥାପନ। ଏହି ନୃତ୍ୟ ଅନ୍ତର୍ଗତ ସେ ରଙ୍ଗପତି ହେଉ କି କନକଲତା ହେଉ, ଜାଇଫୁଲ ହେଉ କି ଚୁଟକି ଚୁଟା ହେଉ, ଅବା ହେଉ ମାଇଲା ଜଡ଼, ସବୁ ସମୟରେ ଆମକୁ ଆମୋଦିତ କରିଛି। ବିବାହ, ବ୍ରତ ଆଦି ଉତ୍ସବମାନଙ୍କରେ ଏହିଭଳି ନୃତ୍ୟ ଅନେକ ସମୟରେ ଆମକୁ ମନୋରଞ୍ଜନର ଖୋରାକ ଯୋଗାଇଛି। ଆଜି ସନ୍ଧ୍ୟାର ପରବର୍ତ୍ତୀ ଉପସ୍ଥାପନାରେ ସ୍ୱାଗତ କରୁଛୁ ସମ୍ବଲପୁରୀ ନୃତ୍ୟକୁ। ଏହି ସମ୍ବଲପୁରୀ ନୃତ୍ୟକୁ ପରିବେଷଣ କରିବେ ଓଡ଼ିଶାର ସୁନାମଧନ୍ୟ ସମ୍ବଲପୁରୀ ନୃତ୍ୟାନୁଷ୍ଠାନ ଢୋଲ ମୋହରୀ କଳା ପରିଷଦ ବଲାଙ୍ଗୀରରୁ ଆସିଥିବା ଶିଳ୍ପୀମାନେ। ଢୋଲ, ତାସା, ନିଶାନ, ମହୁରୀ, ଝାଞ୍ଜ ଆଦି ପଞ୍ଚବାଦ୍ୟର ତାଳେ ତାଳେ ଶିଳ୍ପୀମାନେ ଯେତେବେଳେ ନୃତ୍ୟରତ ହୁଅନ୍ତି, ସେମାନଙ୍କୁ ଦେଖୁଥିବା, ସେମାନଙ୍କ ନୃତ୍ୟକୁ ପରଖୁଥିବା ଦର୍ଶକମାନେ ମଧ୍ୟ ସେ ନୃତ୍ୟରେ ମତୱାଲ ହୁଅନ୍ତି। ଢୋଲ ମୋହରୀ କଳା ପରିଷଦର ଶିଳ୍ପୀମାନଙ୍କର ପ୍ରସ୍ତୁତିରେ ରହିଛି ବଜନିଆ ନୃତ୍ୟ। ଆପଣମାନେ ଜାଣନ୍ତି ପଶ୍ଚିମ ଓଡ଼ିଶାର ଲୋକପର୍ବ ନୂଆଖାଇ, ଭାଇ ଜୁଇନ୍ତିଆ ଇତ୍ୟାଦି ପର୍ବମାନଙ୍କରେ ଏହି ବଜନିଆ ନୃତ୍ୟ ପରିବେଷଣ କରାଯାଏ। ଧାଙ୍ଗଡ଼ା ଏବଂ ଧାଙ୍ଗିଡ଼ି, ପୁଅ ଏବଂ ଝିଅ ଅବିବାହିତ ଭାବରେ ଏହି ନୃତ୍ୟ ପରିବେଷଣ କରନ୍ତି। ସଞ୍ଜ ଗଡ଼ିଗଲା ପରେ ଗାଁ ମୁଣ୍ଡରେ ଏକତ୍ରିତ ହୋଇ ନିଆଁ ଲଗାଇ ନିଆଁ ଚାରିପଟେ ସେମାନେ ବୁଲନ୍ତି ଏବଂ ଏହି ବଜନିଆ ନୃତ୍ୟ ପରିବେଷଣ କରନ୍ତି। ଗୁରୁ ନୀଳାଚଳ ନନ୍ଦଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଢୋଲ ମୋହରୀ କଳା ପରିଷଦ ବଲାଙ୍ଗୀରର ଶିଳ୍ପୀମାନେ ଏ ନୃତ୍ୟର ପରିବେଷଣ କରିବେ। ଖୋର୍ଦ୍ଧା ଜିଲ୍ଲା ଲୋକ ଉତ୍ସବର ଏ ଚତୁର୍ଥ ସନ୍ଧ୍ୟାରେ କୁ ଆହୁରି ରଙ୍ଗୀନ କରିବେ ଢୋଲ ମୋହରୀ କଳା ପରିଷଦର ଶିଳ୍ପୀମାନେ। ଆପଣମାନଙ୍କର ଗୋଟେ ଜୋରଦାର କରତାଳିରେ ସ୍ୱାଗତ କରୁଛୁ ସମ୍ବଲପୁରୀ ନୃତ୍ୟକୁ।
ठाकुरे तुमा समलै नामे पूजा पाऊ पिसु गो समलै तुमा बोलागी रे गोबा पटेलेश्वरी तुई पूजा पाऊ पिसु गो समलै
ठाकुरु नीलाचल नंदंकर प्रत्यक्ष तत्वावधान रे ढोल मोहरी कला परिषद बलांगीर आसीथिबा शिल्पी माने ए मंचरे परिवेशन करथिले समलपुरी नृत्य। एई भळी अनेक नृत्य आज संध्या आपण मानक पई रहिछि समयक्रमे सेगुडी को आमे आपण मानक पाखरे परसि देबो। हेले आज संध्यार शुभ उद्घाटन करबा पई बरण्य अतिथि माने आम सहित उपस्थित होई सारिछन्ति। अतिथि मानंकु आमे ए मंचरे श्रद्धा एवं सम्मान निवेदन करबा परे परे आमे सांस्कृतिक कार्यक्रम को पुनर्बार फेरिबा। मंच सज्जा पई 2 मिनिटर समय आमे आपण मानक ठरो मागि नेउछु। चतुर्थ दिवस एमती चाहूँ चाहूँ चली समय चली पी आम अन रहा आसंद वर्ष को जाओ आज विलंबित रात्रि हेले सुधा आम पाखे आमर प्रिय जन आमर मंत्री महाशय सुशांत सिंह महाशय महोदय आम पाखे उपस्थित अच्छा से आश्वासना परिवार तरफ निश्चय धन्यवाद देवी कृतज्ञता ज्ञापन करी। आम पाखे उपस्थित अच्छा आमर पड़ोसी विधायक बलगढ़ बेगुनियार विधायक प्रशांत जगदेव महाशय मोटु जथेष्ट सान हेले मध्यं मु तांकु गोटाए कथारे भलो पाए भारी निर्भीक चेता मोह उपरे कथा कहिबा कु से केबे पश्चातपद करंदे नाही। बहुत आशा थिला से खोर्धारे विधायक हेबे बोली किंतु भाग्यर विडम्बना हेतु से बोलगढ़ बेगुनिया विधायक हेले जदियो से खोर्धार बासिंदा माने बड़ पोखरियार तांको घर हेले मध्य खोर्धा होची तांकर एमिति गोटे अंचल थिला खोर्धार घरे घरे से मध्य परिचित थिले किंतु भाग्यर ये सब से बोलगढ़ बेगुनिया विधायक हेले से जाओ आम विधायक कथा रखी सी आम पाखे उपस्थित होतीवर से आश्वासना परिवार तरफ मुश्चय कृतज्ञता ज्ञापन करी। एमती सदा बड़े शुभदृष्टि था प्रत वर्ष ये आसतु यही मोर आशा। आम पाखे उपस्थित अच्छा आमर अध्यक्ष भुवनेश्वर सांसद आम समस्त सांसद श्रीजुक्त प्रसन्न कुमार पाठशाणी महोदय सबुदिन तो से आसती शेष पर्यंत आसवे। आम पाखे उपस्थित अच्छा आमर विधायक जी आश्वासनार एक अविच्छेद अंग कहले किछि भूल हेबो नाही तांकर सबुदिन उपस्थित पाई आश्वासना परिवार तांक पाखरे ऋणी एवं कृतज्ञता ज्ञापन करुछि। आम पाखरे उपस्थित अछन्ति आश्वासनार अध्यक्ष माने प्रेसिडेंट सभापति कहले चल हेबो नाही सीए मध्य आम पाखरे उपस्थित अछन्ति श्रीजुक्त विधान चंद्र महांती। आम पाखे उपस्थित अच्छा युव आडवोकेट आमर संपादक रितेश कुमार साहू महोदय। आम पाखे मध्य उपस्थित अच्छा आम आश्वासनार जी हूँ सांस्कृतिक संपादक श्रीमान जयकृष्ण महापात्र। आम पाखे उपस्थित अच्छा आमर स्टॉल रो कोऑर्डिनेटर जी सब स्टॉल आसापाई जोगाजोग करते सी मध्य आम पाखे उपस्थित अच्छा से होती गौरीशंकर त्रिपाठी।
ଆମ ପାଖରେ ବିଳମ୍ବିତ ରାତି ହେଲେ ସୁଦ୍ଧା ପ୍ରିଣ୍ଟ ମିଡ଼ିଆ ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆର ଯେଉଁ ବନ୍ଧୁମାନେ ଅଛନ୍ତି ସେମାନଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଆମର ସମସ୍ତ କାର୍ଯ୍ୟକୁ ଲୋକାଭିମୁଖ ଏବଂ ଇଏ କରିବା ପାଇଁ ସେ ଯେଉଁ ଚେଷ୍ଟା ଚଳେଇଛନ୍ତି ସେଥିପାଇଁ ମୋର କୃତଜ୍ଞତା ଜ୍ଞାପନ କରୁଛି, ଆଶ୍ୱାସନା ପରିବାରର କରୁଛି, ଗୁରୁଜଙ୍ଗର କୃତଜ୍ଞତା ଜ୍ଞାପନ କରୁଛି। ବିଶେଷ କରି ମୁଁ ବେଶୀ କୃତଜ୍ଞ ଆମର ଯେଉଁ ଯୁବ ବନ୍ଧୁ ଯିଏ ଯେଉଁ ବ୍ରହ୍ମାଭିଜନ ସିଏ ଯେଉଁ କାର୍ଯ୍ୟ କରୁଛନ୍ତି, ଯେଉଁ ସୁଟିଂ କରୁଛନ୍ତି, ମୁଁ ଏଇଥିପାଇଁ କହୁଛି ଆଜି ଗୋଟାଏ ଦିନ ମୁଁ ପାଞ୍ଚଟା ଜାଗାରୁ ଦିଲ୍ଲୀରୁ ଖବର ପାଇଲି, ସେମାନେ ମୋତେ ଶୁଭେଚ୍ଛା ଜଣାଇଲେ ଯେ ତୁମର ଯେଉଁ କାର୍ଯ୍ୟ ତୁମେ ୟୁଟ୍ୟୁବରେ ଛାଡ଼ିଛ, ଯେଉଁ ତାକୁ ଦେଖିଲା ପରେ ମନେ ହେଉଛି ପାଖରେ ବସି ଦେଖିଲା ଭଳିଆ। ତେଣୁ ମୁଁ ତାଙ୍କୁ ଆଶ୍ୱାସନା ପରିବାର ତରଫରୁ କୃତଜ୍ଞତା ଜ୍ଞାପନ କରୁଛି। ଛୋଟ ଭାଇ, ତୁମର ଆଶା ଓ ଆଶ୍ୱାସନା ଆମ ପାଇଁ ଯଥେଷ୍ଟ। ମୁଁ ଜାଣିଛି ଏହା ମାଧ୍ୟମରେ ଆମେ କ'ଣ କରିପାରିବୁ ନ କରିପାରିବୁ। ଯେଉଁ ଜିନିଷକୁ ଆମେ ଯାଇ ସେମାନଙ୍କୁ ବୁଝାଉଥିଲୁ କିଛି ବୁଝିବାର ନାହିଁ, ଭେରି ସିମ୍ପଲ, ସିଏ କେବଳ ଇଏ ଆମେ ୟୁଟ୍ୟୁବର ଇଏ ମାରି ସୁଇଚ୍ ମାରି ତାକୁ ଦେଖିଲେ ଇଜିଲି ଦେଖିପାରିବ, ଆଠ ଦିନର କାର୍ଯ୍ୟକ୍ରମ ଦେଖିପାରିବୁ। ଦିନକୁ ସେ ଦୁଇ ଘଣ୍ଟାର ସୁଟିଂ କରିକି ତାକୁ ଯେଉଁଭଳି ଭାବରେ କରିଛନ୍ତି ଏଠି ସେଇଟା ହେଉଛି ଯଥେଷ୍ଟ ଆମ ପାଇଁ। ତେଣୁ ତାଙ୍କୁ ମୁଁ ପୁଣି ବଧେଇ ଜଣାଉଛି, ପୁଣି କୃତଜ୍ଞତା ଜଣାଉଛି। ଭାଇମାନେ, ମୁଁ ଯେଉଁ ଗପଟି କହିଥିଲି ସେଇ ଗପଟି ଆଜି ମଧ୍ୟ ମୋର ମନେ ପଡ଼ୁଛି, କହିବାକୁ ଇଚ୍ଛା ନଥିଲେ ମଧ୍ୟ ମୁଁ କହୁଛି। ଆମର ମେରୁଦଣ୍ଡ ହେଉଛନ୍ତି ଆପଣମାନେ, ଆମେ ଆପଣଙ୍କ ପାଖରେ ଆଣି ମନ୍ତ୍ରୀଙ୍କୁ ପହଞ୍ଚାଉଛୁ, ସାଂସଦକୁ ପହଞ୍ଚାଉଛୁ, ବିଧାୟକଙ୍କୁ ମଧ୍ୟ ପହଞ୍ଚାଉଛୁ। ଏହାର ଅର୍ଥ ହେଉଛି ଆମକୁ ପ୍ରାଣଦାନ କରିଛନ୍ତି ଆପଣମାନେ। ଆମେ ପ୍ରାଣ ପାଇଲା ପରେ ଆମେ ଦେଖୁଛୁ ଆମ ପାଖରେ ଆମର ଅତିଥି, ଯାହାକୁ ନେଇ ଆମେ ଗର୍ବ କରୁଛୁ, ଯାହାକୁ ନେଇ ଆମେ ଆପଣମାନଙ୍କର କିଛି ଉନ୍ନତି ପାଇଁ ଆଶ୍ୱାସନା କରୁଛୁ ମାଗୁଛୁ। ଆଉ ଯେଉଁଥିପାଇଁ ଆମର ଯୁବ ବିଧାୟକ, ଆମର ସାଂସଦ କୌଣସି ଥରେ ଉଣା କରିନାହାନ୍ତି, ସବୁଥିରେ ସବୁ କଥା ପାଇଁ ଏ ଅଞ୍ଚଳର କେମିତି ଉନ୍ନତି ହେବ କହିଛନ୍ତି। କେବଳ ଗୋଟିଏ କଥା ଆମର ବାକି ରହିଛି, ଆମେ ଗୋଟେ ପ୍ରତିଶ୍ରୁତି ଦେଇଥିଲୁ ଗୋଟେ ଜ୍ଞାନ ମହଲ କରିବୁ, ଦ୍ୟାଟ୍ ଇଜ୍ ଅ ଲିଟରେରୀ ଆର୍କାଇଭ୍ସ। ବହୁତ ଲୋକ ବହୁତ କଥା କହିଛନ୍ତି, ଇଭିନ୍ ଆମର ସାଂସଦ ମଧ୍ୟ ଆମକୁ ତାତ୍ସଲ୍ୟ କରି କହିଛନ୍ତି, ସଦାବେଳେ କହିଛନ୍ତି ଆପଣମାନଙ୍କର ନିଷ୍ଠା ନାହିଁ ଇଏ ନାହିଁ, ଏଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ। ଆମର ନିଷ୍ଠା ଅଛି, ଆମେ କହିଛୁ, କିନ୍ତୁ ଅତୀତରେ 2.5 ଲକ୍ଷ ଟଙ୍କା ସାଙ୍କ୍ସନ୍ କରିଥିଲେ, ତା ମଧ୍ୟ ଅନ୍ୟମାନେ ତାକୁ ଚକ୍ରାନ୍ତ କରି 2 ଭାଗରେ ନେଇଯାଇଛନ୍ତି। କିନ୍ତୁ ଗୋଟିଏ କଥା ହେଲା, ଆମେ କରିପାରିଲୁ ନାହିଁ ଜାଗାଟା, ଏଇ ଆଗରେ ଯେଉଁ ଜାଗାଟା ଅଛି 10 ଗୁଣ୍ଠର ସେ ଜାଗାଟା, ଯଦିଓ ସବୁ କଲେକ୍ଟର ଆମକୁ ଆଶ୍ୱାସନା ଦେଇଛନ୍ତି କିନ୍ତୁ କେହି କରିନାହାନ୍ତି। ଶେଷକୁ ମୁଁ ବର୍ତ୍ତମାନ ଯିଏ ଅଛନ୍ତି ସବ୍ କଲେକ୍ଟର ତାଙ୍କୁ କହିଲି, ସାର୍ ଆମକୁ ଏଇ ଗୋଟିଏ କରେଇ ଦିଅନ୍ତୁ 10 ଗୁଣ୍ଠର ଜାଗା, ଏଇ 10 ଗୁଣ୍ଠର ଜାଗାଟା ଯଦି ସଚିନ ରାଉତରାୟଙ୍କ ନାଁରେ ହଉ କିମ୍ବା ଜ୍ଞାନମୋହନ ନାଁରେ ଆପଣ ଯଦି କରେଇଦେବେ ତାହେଲେ ଆମେ ଏଇଠି ଗୋଟେ ଲିଟେରେରୀ ଆର୍କାଇଭ୍ସ କରିଛୁ। ଇଭିନ୍ ଆଇ ହାଭ୍ ଫର୍ଗଟନ୍ ଟୁ ବ୍ରିଙ୍ଗ ଦ୍ୟାଟ୍ ଲେଟର୍ ଅଫ୍ ଆୱାର୍ ବିଲଭ୍ ଚିଫ୍ ମିନିଷ୍ଟର। ସେ ଚିଫ୍ ମିନିଷ୍ଟର ମଧ୍ୟ ପ୍ରସନ୍ନଙ୍କର ଗୋଟିଏ ଚିଠି ପାଇ ସେ ତାର ଉତ୍ତର ଦେଇଥିଲେ ଯେ ପ୍ରସନ୍ନ ବାବୁ, ଆଇ ହାଭ୍ ରିସିଭ୍ଡ ୟୋର୍ ଲେଟର୍ ଆଣ୍ଡ ଆଇ ହାଭ୍ ଗନ୍ ଥ୍ରୁ ଦ କଣ୍ଟେଣ୍ଟ ଅଫ୍ ଲେଟର୍, ପ୍ଲିଜ୍ ମିଟ୍ ମି ଆଣ୍ଡ ଟେଲ୍ ମି ହାଉ ଇଟ୍ ୱିଲ୍ ବି ଡନ୍, ଆଇ ଆମ୍ ପ୍ରିପେୟାର୍ ଟୁ ଡୁ ଏଭ୍ରିଥିଙ୍ଗ। ଯେଉଁଟା ପାଇଁ ଆମର ବାବା, ଆମର ସାଂସଦ ସେତେବେଳେ ଯିଏ ଥିଲେ
ଆମର ବିଧାୟକ ତାଙ୍କୁ କହିଛନ୍ତି, କିନ୍ତୁ ମୁଁ ଜାଣିପାରିଲିନି କେଉଁ କାରଣ ଯୋଗୁଁ କ'ଣ ପାଇଁ ସେ ଇଣ୍ଟରେଷ୍ଟ ନେଲେନି ଆଉ ସେଇଟା ହେଇପାରିଲା ନାହିଁ। ମୁଁ ଚେଷ୍ଟା କରିବି ସେଇ ଚିଠିଟା ଆପଣମାନଙ୍କୁ ଦେଖିବା ପାଇଁ, ଦି ଲେଟର ହୁଇଚ୍ ହି ହାଜ୍ ରିଟର୍ନ ଟୁ ଅସ୍। ତେଣୁ ଆଜି ମୁଁ ଆପଣମାନଙ୍କୁ ବିଶେଷ କିଛି କହିବାର ନାହିଁ, ଆଶା ଥିଲେ ଆଶ୍ୱାସନା ମିଳେ, କିନ୍ତୁ ଆଶ୍ୱାସନା ମିଳି ଆମେ କରିପାରିଲୁନି, ଆମେ ବଞ୍ଚିପାରିଲୁନି, ଆମେ ଇଏ କରିପାରିଲୁନି, ସେଇଟା ଆମର ଗୋଟେ ଅଫସୋସ୍ ରହିଗଲା। ମୁଁ ଆଜି ବିନୀତ ହୋଇକରି ମୁଁ ଆଜି ଆମର ବିଧାୟକ ସାଂସଦକୁ ଅନୁରୋଧ କରିବି ଯେ ଆମକୁ ସେ ଏ ଲିଟେରାରୀ ଆର୍କାଇଭ୍ସ ପାଇଁ ସେପଟେ ଯେଉଁ ଜାଗା 10 ଗୁଣ୍ଠ ଅଛି ସେଇଟା କେମିତି କରେଇଦେବେ, କେମିତି ସେଇଟା ହେବ ତାର ବ୍ୟବସ୍ଥା କରିବେ। ଏବଂ ମୁଁ ଜାଣିଛି ଆମର ଯିଏ ପାୱାର ମିନିଷ୍ଟର ହି ଇଜ୍ ଏ ଭେରି ଇଣ୍ଟେଲିଜେଣ୍ଟ ଆଣ୍ଡ ଭେରି ୱାର୍କ ମାଇଣ୍ଡେଡ଼। ମୁଁ ତାଙ୍କୁ ବିଶେଷ କିଛି କହିବାର ନାହିଁ, ମୁଁ କହିବି ପ୍ରତିବର୍ଷ ଆମେ ଇଲେକ୍ଟ୍ରିସିଟି ବାବଦରେ 180,000 ଟଙ୍କା ଡିପୋଜିଟ୍ କରୁଛୁ, ଲାଇଟ୍ ଟିକେ ଆଣୁଛୁ। ଯଦି ଏଇଠି ପରମାଣୁ ସୂତ୍ରରେ ଯଦି ଗୋଟିଏ ଟ୍ରାନ୍ସମିଟର ବସେଇଦେବେ ତାହେଲେ ଆମକୁ ଏତେ ପଇସା ଅନ୍ତତଃ ଦାଖଲ କରିବାକୁ ପଡ଼ିବନି, ଆମେ ଟିକେ କମରେ ଟିକେ ରିହାତି ପାଇବୁ। ତେଣୁ ସେଇଥିପାଇଁ ମୁଁ ଆଜି ଆଶ୍ୱାସନା ପରିବାର ତରଫରୁ ଗୁରୁଜନଙ୍କ ବାସୀଙ୍କ ତରଫରୁ ମୁଁ ଅନୁରୋଧ କରୁଛି, ମନ୍ତ୍ରୀ ମହାଶୟ ମୋ କଥା ନିଶ୍ଚୟ ହୃଦୟଙ୍ଗମ କରିବେ ଏବଂ ଆଶ୍ୱାସନାର ଅଧ୍ୟକ୍ଷ ଏବଂ ଉପାଧ୍ୟକ୍ଷଙ୍କୁ ମୁଁ ମଧ୍ୟ ଅନୁରୋଧ କରୁଛି ଏଇ ଜିନିଷଟା ପାଇଁ ସେ ମନ୍ତ୍ରୀ ମହାଶୟଙ୍କୁ ଷ୍ଟ୍ରେସ୍ ଦେବେ। ମୁଁ ଆଉ ବିଶେଷ କିଛି କହିବି ନାହିଁ, ଏତିକି ମୁଁ କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଧବଳ ସାର। ଅନେକ ଅନେକ ଧନ୍ୟବାଦ ଅର୍ପଣ କରୁଛୁ ଶ୍ରୀଯୁକ୍ତ ଗୌରୀଶଙ୍କର ରାଉତରାୟ ମହୋଦୟଙ୍କ ନିକଟରେ। ଆମ ସହିତ ରହିଛନ୍ତି ଏ ମହୋତ୍ସବ କମିଟିର ଉପାଧ୍ୟକ୍ଷ ତଥା ଆମ ଅଞ୍ଚଳର ଆମ ପ୍ରିୟ ବିଧାୟକ ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ସାହୁ ମହୋଦୟ, ନିବେଦନ କରୁଛି ବକ୍ତବ୍ୟ ଉପସ୍ଥାପନ ପାଇଁ। ଡେରି କରିବାନି, ଥଣ୍ଡା ବଢ଼ୁଛି। ମଞ୍ଚ ଉପରେ ଥିବା ପ୍ରିୟ ବରେଣ୍ୟ ମୁଖ୍ୟ ଅତିଥି ଶକ୍ତି ବିଭାଗର ମନ୍ତ୍ରୀ ସୁଶାନ୍ତ ସିଂ ମହୋଦୟ, ଯାହାଙ୍କ ପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରିବି ମୋର ଯୁବ ମନ୍ତ୍ରୀ ମହୋଦୟଙ୍କୁ ଟିକେ କରତାଳି ଦେଇ ଉତ୍ସାହିତ କରିବା ପାଇଁ ମୁଁ ଅନୁରୋଧ କରିବି। ଏବଂ ମଞ୍ଚ ଉପରେ ଅଛନ୍ତି ଏ ଆଶ୍ୱାସନା ପରିବାର, ଏ ଉତ୍ସବର ପ୍ରାଣ ପ୍ରତିଷ୍ଠାତା ସାଂସଦ ଡକ୍ଟର ପ୍ରସନ୍ନ ପାଟ୍ଟଶାଣୀ ମହୋଦୟ ବାବା, ଏବଂ ମୋର ବନ୍ଧୁ ପାଖ ପଡ଼ିଶା ନିର୍ବାଚନ ମଣ୍ଡଳୀର ଉଦୀୟମାନ ଯୁବକ, ଯୁବ ବିଧାୟକ ବେଗୁନିଆ ବୋଲଗଡ଼ର ବିଧାୟକ ପ୍ରଶାନ୍ତ ଜଗଦେବ, ଖୋର୍ଦ୍ଧା ଅଞ୍ଚଳରେ ସମସ୍ତେ ଜାଣନ୍ତି ଗଣେଶ ଜଗଦେବ ବୋଲି, ସେଇ ମୋର ବନ୍ଧୁ ଗଣେଶ ଜଗଦେବ ମହୋଦୟ। ଏବଂ ମଞ୍ଚ ଉପରେ ଅଛନ୍ତି ଆଶ୍ୱାସନା ପରିବାରର ସଭାପତି ସମ୍ପାଦକ ବିଧାନ ଭାଇ, ରିତେଶ ଜୈନା ବାବୁ ସର୍ବୋପରି ଏ ଉତ୍ସବର ଯିଏ ପ୍ରତିଷ୍ଠାତା, ବାବାଙ୍କ ସାଙ୍ଗରେ ରହି 2003 ଏକ ଲଢ଼େଇ ମାଧ୍ୟମରେ କିଛି ନଥିବା ସମୟରେ ନିଜ ବୁଦ୍ଧି ବିବେକକୁ ଲଗେଇ ଗୁରୁଜନ ଭଳି ଏକ ଗ୍ରାମରେ ଏଇ ପଡ଼ିଆରେ ଲୋକ ଉତ୍ସବ ଷ୍ଟାର୍ଟ କରିଥିଲେ ସେଇ ପ୍ରାଣ ପ୍ରତିଷ୍ଠାତା ଗୌରୀଶଙ୍କର ରାଉତରାୟ ମହୋଦୟ ମନୋନା, ଏବଂ ତଳେ ମଞ୍ଚ ତଳେ ଉପସ୍ଥିତ ଥିବା ମୋର ମା ମାଉସୀମାନେ, ବୁଦ୍ଧିଜୀବୀମାନେ, ସମସାମୟିକ ବନ୍ଧୁ ସାଥୀ, ସର୍ବୋପରି
कार्यक्रम को अति सुंदर भाव रे सारा भारतवर्ष नुहे सारा पृथ्वीर प्रत्येक प्रांतर रे निजर दक्षतार सहित ए कार्यक्रम को ठीक से करा जाउची ना नाही अति निखुण भाव रे जे निजर कलम मन रे दीपत लेखुचंती छवि माध्यम रे देखौचंती सेई संवाददिक भाई माने इलेक्ट्रॉनिक्स मीडिया एवं प्रिंट मीडिया रो भाई माने सानो भाई पपु ब्रह्मा विजन पपु को धन्यवाद देबी यूट्यूब माध्यम रे आज असेंबली रे बसिला बळे मते क्रीडा मंत्री देखौथिले यूट्यूब रे कहले राजू भाई राति 10:30 पहुँचीली लोक सिना बेसी नथिले किंतु आर माध्यम रे बहुत लोक मो मेसेज पाइले मु कहली सान भाई से कार्यक्रम करी से सान भाई को धन्यवाद दूची भाषण अधिक समय देवी ना बाबा निश्चित वक्तव्य देवे मंत्री मध्य शुणा जेतु शक्ति विभाग मंत्री अच्छा समय रे खूब कम समय मध्य खोर्धारे शक्ति विभाग द्वारा कौन है गोटे सूचना देवी आपण मानक मो तुंडे दूची ता नुहे कागज पत्र देखिए आपण मैने वर्षक भितर राज्य सरकार मान्यवर मुख्यमंत्री नवीन पटनायक सरकार सरकार रे थिबा शक्ति विभाग मंत्री सुशांत सिंह महोदय खोर्धा भाई एक सहर को 50 लाख टंका देइचंती कापेक्स रे निर्वाचन मंडली पे देइचंती 2 कोटी टंका ये गोटे छोटिया कथा नुहे आम भाई एक सहर रे रास्तार आपण मैंने आसुथिबे देखिपारुथिबे एलईडी लाइट को भली लागिछि आगुरु जो अंधार देखा जाउथला एबे चारियाडे धळा देखा जाउछि मो प्रभु धवलेश्वर को पाखे प्रार्थना करुछि हे प्रभु धवलेश्वर एमती रास्ता गुड़िक एमती धळा देखा जाउथाउ राती रे आउ जदि कोठी अंधार अछि आउ टिके धळा करि दियंतु प्रभु प्रभु को पाखे इतिक प्रार्थना करी म्युनिसिपालिटी को धन्यवाद देवी चेयरमैन संयुक्ता साहू महोदय वाइस चेयरमैन टिकना सिंह संजय सिंह एवं तंकर काउंसिल टीम समस्त को धन्यवाद देवी से माने गोटे बढ़िया कार्यक्रम जो समय रे दरकार से समय रे करिचंती खोर्धा शहर को एकदम एलईडी माध्यम रे धड़ा कर आहरी जी अच्छे टे चेष्टा करिबे अनुरोध करिबे ए जो पड़िया रो चारिपटे लाइट परमानेंट लगे बार गोटे व्यवस्था करा जीवो आपण माने जानी नथिबे सरकारन को पाखरे आमर कलेक्टर को पाखरे ए जागा पई जणे दुई जण कंप्लेन करिचंती उत्सवटा बंद करि दवा पई अच्छा आपण माने कहिले उत्सवकार व्यक्तिगत ना उत्सवकार पैतृक संपत्ति जणे दुई जण कंप्लेन करिचंती एटा गोचर जमी एठी उत्सव करै दिया न जाओ मो कलेक्टर को पाखरे निश्चित कहिबी विधायक भाबरे एई पोडिया रे 15 वर्ष तले जदि आज गौरी शंकर राउत राय जदि उत्सव करि नथांते बदे बाबूजी एठी जबरदखल एंटार 100 एकर जमीन रे हेई सारंताणी सत कहुची ना मिछ कहुची पिले माने सत कहुची ना मिछ कहुची जबरदखल हेई सारंताणी एठी गछ लगाई दिया गला 15 वर्ष भितरे एठी पार्क कन्सेप्ट रे सेठी किछि किछि कार्यक्रम करा जाइछि
ଏଠି ଉତ୍ସବଟା 2003 ମସିହାରୁ 15 ମସିହା 18 ମସିହା ପର୍ଯ୍ୟନ୍ତ 15 ବର୍ଷ ଧରି କରାଯାଉଛି। ଯଦି ଉତ୍ସବ ହେଉନଥାନ୍ତା ମୋତେ ଲାଗୁଛି ରାସ୍ତା କଡ଼ରେ ଜବରଦଖଲ ଲାଗିଯାଆନ୍ତାଣି ଯାଇକି। ଆଜି କିଛି ଖଳ ପ୍ରକୃତି ଟାଉଟର ଦଲାଲ ନିଜକୁ କ'ଣ ଏଷ୍ଟିମେଟ୍ କରୁଛନ୍ତି ମୁଁ ଅନୁଭବ କରିପାରୁନାହିଁ। ସବୁ ଗାଁରେ ଗୋଟେ ଗୋଟେ ଟାଉଟର ଦଲାଲ ଥାନ୍ତି କିଛି କିଛି, ସେଇ ମଧ୍ୟରୁ ସେଇମାନେ ମଧ୍ୟ ଅନ୍ୟତମ। ପ୍ରତ୍ୟେକ ବର୍ଷ ହଜାର ହଜାର ଲୋକ, ଲକ୍ଷାଧିକ ଲୋକ ଏଠି ଉପଭୋଗ କରୁଛନ୍ତି, ସେଇଟାକୁ ସିଏ ବନ୍ଦ କରିବା ପାଇଁ କଲେକ୍ଟରଙ୍କ ପାଖରେ ବସୁଛନ୍ତି। ଗୋଚର ଜମିରେ ମହୋତ୍ସବ କାହିଁକି ହେଉଛି, ଗୋଚର ଜମିରେ ଷ୍ଟଲ କାହିଁ ହେଉଛି, ଆରେ ଇଏ କ'ଣ ପରମାନେଣ୍ଟ ହେଉଛି? ସେଇ ବ୍ୟକ୍ତିଙ୍କୁ ସତର୍କତା ହେଇକି ଆପଣମାନେ ରୁହନ୍ତୁ, ସତ୍ସାହସର ସହିତ ସେଇ ବ୍ୟକ୍ତିଙ୍କୁ ପଚାରନ୍ତୁ ଉତ୍ସବଟା କାହାକୁ ଆଘାତ ଦଉଛି। 15-20 ଜଣ ଲୋକ ଆଘାତ ପାଇକି ଏ କାର୍ଯ୍ୟକ୍ରମକୁ 15 ବର୍ଷ ଧରି ଚାଲୁ ରଖିଛନ୍ତି। ଯେଉଁ ପେଣ୍ଡାଲରେ ମୁଁ କାଲି କହୁଥିଲି, ଯେଉଁ ପେଣ୍ଡାଲ ମାଧ୍ୟମରେ ଏଠିକି ମନ୍ତ୍ରୀ ମହୋଦୟ ଆସୁଛନ୍ତି, ମୋର ବିଧାୟକ ଭାଇ ମଧ୍ୟ ଆସୁଛନ୍ତି, ସରକାରୀ ଅଫିସର ମାନେ ଆସୁଛନ୍ତି, ଷ୍ଟେଜ ଉପରେ ବକ୍ତବ୍ୟ ଦେଉଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି ଖୋର୍ଦ୍ଧାର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ। କାଲି ଅନେକ ଗୁଡ଼ିଏ ହିସାବ ଦେଇଥିଲି, ଆଜି ସହରର ହିସାବ ଛୋଟିଆରେ 2 କୋଟି ଟଙ୍କାରେ ସାରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁ ସହରାଞ୍ଚଳ ଜ୍ୟୋତି ଯୋଜନାରେ ଅତି କମ୍ରେ 2 କୋଟି ଟଙ୍କା ଖୋର୍ଦ୍ଧା ମ୍ୟୁନିସିପାଲିଟି ପାଇଛି। ମୋତେ ଗୋଟିଏ ଘର ଦେଖାନ୍ତୁ କିଏ ଖୋର୍ଦ୍ଧା ସହର ଭିତରେ ଅନ୍ଧାରରେ ଅଛନ୍ତି, ସେ ଜବରଦଖଲରେ ହଉ ପଛେ କେହି ନାହାନ୍ତି। ସମସ୍ତଙ୍କ ଘରେ ଲାଇଟ୍ ଲାଗିଛି, ମାଗଣାରେ ମଧ୍ୟ ଗୋଟେ ଗୋଟେ ବଲ୍ ଦିଆଯାଇଛି ଶକ୍ତି ବିଭାଗ ତରଫରୁ। ଆଜି ମାନ୍ୟବର ମନ୍ତ୍ରୀ ଏଠି ଉପସ୍ଥିତ ଅଛନ୍ତି। ଯେତେବେଳେ ଶକ୍ତି ମନ୍ତ୍ରୀ ଥିଲେ ପ୍ରଣବ ପ୍ରକାଶ ଦାସ, ତାଙ୍କୁ ମଧ୍ୟ ଆମେ ଅନୁରୋଧ କରିଥିଲେ ଗୋଟେ, ସେ ସମୟରେ ଗୋଟେ ଟ୍ରାନ୍ସଫର୍ମର ଦେଇଥିଲେ, ଖୁଣ୍ଟି ମଧ୍ୟ ସେ ଲଗେଇଛନ୍ତି ସେଠି, ଟ୍ରାନ୍ସଫର୍ମର ଦେଇଦିଅନ୍ତି, ଉତ୍ସବ ସରିଲେ ଏଠୁ ନେଇଯାଆନ୍ତି। ନେବାର କାରଣ ହେଉଛି କାଳେ ଚୋରି ହେଇଯିବ, କାଳେ କିଛି ଖଳ ପ୍ରକୃତି ପିଲା ପୋଡ଼ିଦେବେ। ଯିଏ ଉତ୍ସବଟାକୁ ବନ୍ଦ କରିବାକୁ ଚାହୁଁଛନ୍ତି ତାଙ୍କୁ ପୋଡ଼ିବାକୁ ଅସୁବିଧା କେଉଁଠି ରହିବ? ସରକାରଙ୍କ ସମ୍ପତ୍ତି ନା ଆମମାନଙ୍କର ସମ୍ପତ୍ତି, ଆମମାନଙ୍କ ସମ୍ପତ୍ତିକୁ ସିଏ ସୁରକ୍ଷିତରେ ରଖିଛନ୍ତି ମନୋନା। ଆପଣଙ୍କର ଯେଉଁ ଅନୁରୋଧ ମନ୍ତ୍ରୀ ମହୋଦୟଙ୍କୁ ମୁଁ କଥାବାର୍ତ୍ତା ହେଉଥିଲି, ମନ୍ତ୍ରୀ ମହୋଦୟ ଚାହିଁଲେ ଏହାକୁ ପରମାନେଣ୍ଟ ରହିବ, ଏବଂ ପରମାନେଣ୍ଟ ରହିବା ସଙ୍ଗେ ସଙ୍ଗେ ଏ ପାର୍କର ଚାରିପଟେ ଯେଉଁ ପ୍ରତ୍ୟେକ ବର୍ଷ ଏତେ ଲାଇଟ୍ ଲଗେଇବାର ବ୍ୟବସ୍ଥା କରୁଛନ୍ତି, କିଛି ଅର୍ଥ ଖର୍ଚ୍ଚ କରୁଛନ୍ତି, ତାକୁ ପରମାନେଣ୍ଟ ଲଗେଇଦେବା। ଚାରିପଟେ ଏକଦମ ଖୁଣ୍ଟି ପକେଇକି ପରମାନେଣ୍ଟ କରିଦେବା, ଲାଇଟ୍ ଲାଗିବ, ସେ ଯେଉଁ ପାର୍କଟି ହେଇଛି ପାର୍କଟି ଚାଲୁ କରିଦେବା, ଏଠି ଲୋକମାନେ ଶାନ୍ତିରେ ବୁଲିବେ ଉଠିବେ, ଆଉ ଏଠି ଜବରଦଖଲ ହେବ ନାହିଁ। ଏଇ ସୂଚନା ତକ ମୁଁ ଜାଣିକି ଦେଲି, ଟିକେ ଡେରି ହେଲା, କ୍ଷମା କରିବେ। ଏଠି ପ୍ରତ୍ୟେକ ଦିନ 2-4 ପଦ କଥା କହିବାର ସୁଯୋଗ ଆଶ୍ୱାସନା ପରିବାର ତରଫରୁ ମୋତେ ମିଳୁଛି। ସହୃଦୟକାର ସହିତ କହିବି, ମନ ଭିତରେ ଆଉ କୌଣସି ଜିନିଷ ଭାବିନୁ, କେମିତି ଉତ୍ସବଟି ଭଲରେ ସରିବ, ଆପଣମାନେ ଭଲରେ ଆସିବେ, ମୋର ମା ଭଉଣୀମାନେ ଆସୁଛନ୍ତି, ମୋର ମଉସାମାନେ ଆସୁଛନ୍ତି, ମୋର ସମସାମୟିକ ସାଥୀ ବନ୍ଧୁ ଯୁବକ ସାଥୀମାନେ ଆସୁଛନ୍ତି, ଦୂର ଦୂରାନ୍ତରୁ ଆର୍ଟିଷ୍ଟମାନେ ଆସୁଛନ୍ତି, ଭଲରେ ପ୍ରୋଗ୍ରାମ କରିକି ଭଲରେ ଦେଖିକି ଏଠୁ କେମିତି ଭଲରେ ଯିବେ, ଏଇ ହେଉଛି ଆମର କାମନା। ଆ ଭିତରେ ଆଉ କୌଣସି ଜିନିଷ ନାହିଁ, ସେଥିପାଇଁ ପ୍ରତ୍ୟେକ ଦିନ 2-4 ପଦ କଥା ହାତ ଯୋଡ଼ି ନିବେଦନ କରିକି ଯାଉଛି। ଆସନ୍ତୁ ଆମେ ସମସ୍ତେ ଏକାଠି ହେବା, ଏ ଉତ୍ସବର ଉନ୍ନତି ହେବା ସହିତ ଉତ୍ସବ ମାଧ୍ୟମରେ ଖୋର୍ଦ୍ଧା ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତି କାମନା କରି ମୋର ବକ୍ତବ୍ୟ ଶେଷ କରୁଛି। ସମସ୍ତଙ୍କୁ ବହୁତ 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 ଧନ୍ୟବାଦ। ବିଧାୟକ ଶ୍ରୀ ରାଜେନ୍ଦ୍ର କୁମାର ସାହୁଙ୍କୁ ଆମେ ଅନେକ ଅନେକ ଧନ୍ୟବାଦ ଜଣାଉଛୁ।
ଆମ ସହିତ ରହିଛନ୍ତି ମାନ୍ୟବର ବିଧାୟକ ବୋଲଗଡ଼ ଶ୍ରୀଯୁକ୍ତ ପ୍ରଶାନ୍ତ ଜଗଦେବ ମହୋଦୟ ନିବେଦନ କରୁଛି ବକ୍ତବ୍ୟ ଉପସ୍ଥାପନ ପାଇଁ। ଶୀତର ପ୍ରକୋପ ବଢ଼ି ବଢ଼ି ଚାଲିଛି। ଏଇ ଅବକାଶରେ ଖୋର୍ଦ୍ଧା ଗଡ଼ ଆଜି ଗର୍ଜୁଛି। ଖୋର୍ଦ୍ଧା ଜିଲ୍ଲା ଲୋକ ଉତ୍ସବ 2018 ଚାରିଆଡ଼େ ଉତ୍ସବ ମୁଖରିତ, ଲୋକମାନଙ୍କ ଭିତରେ ଆନନ୍ଦ ଉଲ୍ଲାସ। ଉତ୍ସବ ମହୋତ୍ସବ ମଣିଷକୁ ଆନନ୍ଦିତ କରିଥାଏ। ଧନ୍ୟବାଦ ଦେବି ସର୍ବପ୍ରଥମେ ଏ ଲୋକ ଉତ୍ସବର ପ୍ରଚ୍ଛଦ ପଟରେ ଥିବା ସମସ୍ତ ଉଦ୍ୟୋଗୀ ବନ୍ଧୁମାନଙ୍କୁ, ଯିଏ ଖୋର୍ଦ୍ଧାର ଇତିହାସ, ଯାହା ସମୟର ସ୍ରୋତରେ ଲିଭି ଲିଭି ଯାଉଥିଲା ବେଳେ ପୁଣି ସେଇ ରକ୍ତରଞ୍ଜିତ ଅଧ୍ୟାୟକୁ ଆମର ଯୁବପିଢ଼ିମାନଙ୍କ ପାଖରେ ପହଞ୍ଚାଇବାର ପ୍ରୟାସ ଜାରି ରଖିଛନ୍ତି 15 ବର୍ଷ, କମ୍ ସମୟ ନୁହେଁ। 15 ବର୍ଷ ଗୋଟିଏ ସଂଗଠନକୁ ବଞ୍ଚାଇବା ଏବଂ ତାକୁ ପରିଚାଳନା କରିବା କରୁଥିବା ଲୋକ ହିଁ ଜାଣିଥିବେ। ବିଧାୟକ ମହୋଦୟ, ଆମର ମାନ୍ୟବର ବିଧାୟକ ଖୋର୍ଦ୍ଧାର, ତାଙ୍କ ମନର କଥା ସେ କହୁଥିଲେ। କହିବା ଲୋକ ବହୁତ ଥାନ୍ତି, କରିବା ଲୋକ କମ୍ ଥାନ୍ତି। ଯିଏ କରେ ସେ କହେ ନାହିଁ, ଯିଏ କୁହେ ସେ କରେ ନାହିଁ। ଇଏ ସମସ୍ତ ପ୍ରତ୍ୟେକ ଜୀବନ ଧାରାରେ ସମାଜରେ ଏକଥା ସଦାବେଳେ ପ୍ରତିପାଦିତ ହୋଇଛି। ବନ୍ଧୁଗଣ, ଆଜି ସୌଭାଗ୍ୟର ବିଷୟ ଯେ ଆମ ଗହଣରେ ଆଜିର ମୁଖ୍ୟ ଅତିଥି, ଯିଏ ଭଟଲିର ବିଧାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜଣେ ଯୁବ ମନ୍ତ୍ରୀ ଏବଂ ଜଣେ ରାଜପୁତ, ଇଏ ଖୋର୍ଦ୍ଧା ଗଡ଼ ହେଉଛି ସେଇ ଗଡ଼ ଯିଏ ଭାରତର ଶେଷ ସ୍ୱାଧୀନ ଦୁର୍ଗ ନାମରେ ନାମିତ। ଇଏ ଖୋର୍ଦ୍ଧା ନାଁ ଧରିଲେ ମନରେ ଶିହରଣ ସୃଷ୍ଟି ହୁଏ, କାରଣ ଭାରତ ବର୍ଷକୁ ସାରା ବ୍ରିଟିଶ ଯେତେବେଳେ ଅକ୍ତିଆର କରିଆଇ ଶେଷରେ ଖୋର୍ଦ୍ଧା ଗଡ଼କୁ ଆସିଥିଲେ, ଏବଂ ସେତିକି ବେଳେ ପ୍ରତିବାଦର ସ୍ୱର ଏ ଖୋର୍ଦ୍ଧାର ପାଇକମାନେ କରିଥିଲେ। ଯେଉଁ ପାଇକର ବିଦ୍ରୋହ, ପାଇକର ପ୍ରତିବାଦକୁ, ଲଢ଼େଇକୁ ପାଇକ ବିଦ୍ରୋହ ନାଁରେ ନାମିତ କରାଗଲା, ଏବଂ ଗତ ବର୍ଷ ଏଇ ଖୋର୍ଦ୍ଧାରେ 200 ବର୍ଷ ପୂର୍ତ୍ତି ପାଳନ କରାଗଲା, ସିଏ ହେଉଛି ଆମର ଗର୍ବ ଆଉ ଗୌରବ। ଇଏ ଖୋର୍ଦ୍ଧା ମାଟିର, ଖୋର୍ଦ୍ଧା ଜିଲ୍ଲାର ଇଏ ହେଉଛି ଇତିହାସ। ରକ୍ତରଞ୍ଜିତ ଅଧ୍ୟାୟରେ ଇଏ ସ୍ୱର୍ଣ୍ଣାକ୍ଷରେ ଲିପିବଦ୍ଧ ହେଇ ରହିଛି ଆମର ପରମ୍ପରା, ଇତିହାସ, କଳା, ସାହିତ୍ୟ, ସଂସ୍କୃତି ଭରି ରହିଛି। ସେଇଭଳି ଏକ ଜାଗାକୁ ଆଜିର ମୁଖ୍ୟ ଅତିଥି, ସିଏ ବି ଜଣେ ପାଇକ ଲୋକ, ପାଇକ ଜାତିର, ସମ୍ପ୍ରଦାୟର ଏବଂ ରାଜପୁତ୍ର ପରିବାରର ସଦସ୍ୟ, ସେ ମହାଶୟ ଆସିଛନ୍ତି। ନିଶ୍ଚିତ ଭାବରେ ଇଏ ରକ୍ତ ଭିଜା ଖୋର୍ଦ୍ଧା ମାଟିରୁ ମୁଁ ତାଙ୍କୁ ସ୍ୱାଗତ କରୁଛି ଏବଂ କୃତଜ୍ଞତା ଜଣାଉଛି। ଆପରେ ଆମର ସେଇ ଖୋର୍ଦ୍ଧା ଗଡ଼ର ପାଇକ ବିଦ୍ରୋହର ମୁଖ୍ୟ ନାୟକ ପୃଥିବାସ ପାଟସାଣୀଙ୍କର ଦାୟାଦ, ଆମ ସମସ୍ତଙ୍କର ପ୍ରିୟ ଖୋର୍ଦ୍ଧାର ପୂର୍ବତନ ବାର ବାର ବିଧାୟକ ଭାବରେ 4 ଥର ନିର୍ବାଚିତ ହୋଇଛନ୍ତି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି 5 ଥର ଭାବରେ ସାଂସଦ ଭାବରେ ଆପଣମାନେ ସେ ମହାଶୟଙ୍କୁ ଆଶୀର୍ବାଦ କରିଛନ୍ତି। ଆଜି ଖୋର୍ଦ୍ଧାର ସ୍ୱାଭିମାନ ନୁହେଁ, ଆଜି ଓଡ଼ିଶାରେ ନୁହେଁ, ଭାରତ ବର୍ଷରେ ସେ ମହାଶୟଙ୍କର ପରିଚୟ ଏକାଧାରରେ କବି, ଲେଖକ, ବାଗ୍ନୀ, ଯୋଗୀ ହିସାବରେ ଭାରତର ବର୍ଷର ସବୁଠୁ ବଡ଼ ଗୃହ ପାର୍ଲାମେଣ୍ଟରେ, ଲୋକସଭାରେ ଯାହାଙ୍କୁ ସମ୍ମାନ ମିଳେ, ଯେ ଭାରତ ବର୍ଷରେ ପରିଚିତ ବାବା ପ୍ରସନ୍ନ ପାଟସାଣୀ
ଯେଉଁ ବାଡ଼ିକୁ ସମସ୍ତେ ନେଇ ଛୁଇଁ ଦିଅନ୍ତି, ଯେତେବେଳେ ଛୁଇଁ ଦିଅନ୍ତି ଆମେ ଟିଭିରେ ଦେଖୁ କିମ୍ବା ପାର୍ଲାମେଣ୍ଟ ଯାଇଥିଲା ବେଳେ ଦେଖିଲା ବେଳେ ବାବାଙ୍କର ପାଦ ଧୂଳି ନିଶ୍ଚିତ ଭାବରେ ଆମକୁ ଉନ୍ମାଦିତ କରେ, ଉତ୍ସାହିତ କରେ ଯେ ଯାହା ହଉ ଏଭଳି ଜଣେ ବ୍ୟକ୍ତିକୁ ଏ ମାଟି ସମ୍ମାନ ଦେଇଛି, ସାଂସଦ ଭାବରେ ନିର୍ବାଚିତ କରିଛନ୍ତି। ଖାଲି ଭୁବନେଶ୍ୱର ସାଂସଦ ନିର୍ବାଚନ ମଣ୍ଡଳୀ ନୁହେଁ, ଓଡ଼ିଶାର ଯେଉଁଠିକି ଗଲେ ତାଙ୍କୁ ସମ୍ମାନ ମିଳିଥାଏ, ତାଙ୍କ ପାଦ ଧୂଳି ନିଅନ୍ତି, ତାଙ୍କ ବାଡ଼ି ଛୁଇଁ ଦେବା ପାଇଁ କମ୍ପିଟିସନ୍ ହୁଏ। ସେ ମହାଶୟ ଇଏ ଲୋକ ଉତ୍ସବ ଆସୋସିଏସନ୍ ପରିବାରର ସଭାପତି ଭାବରେ ଅଛନ୍ତି ଏବଂ ସଦା ସର୍ବଦା ଇଏ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ ସର୍ବୋପରି ଭୁବନେଶ୍ୱର ପାର୍ଲାମେଣ୍ଟ ନିର୍ବାଚନ ମଣ୍ଡଳୀର ଯୋଡ଼ିଏ ସମସ୍ୟା ଥିଲା ଖୋର୍ଦ୍ଧା ରୋଡ୍ ବଲାଙ୍ଗୀର ଏବଂ ଖୋର୍ଦ୍ଧା ରୋଡ୍ ବଲାଙ୍ଗୀର ରେଳ ଲାଇନ୍, ଏ ଦୁଇଟା କଥା ସେ ବାରମ୍ବାର କହୁଥିଲେ। ଆଉ ଗୋଟିଏ କଥା କହି କହି ଆସିଛନ୍ତି, ତା ହେଇପାରିନାହିଁ, ନିଶ୍ଚିତ ଭାବରେ ଆଗାମୀ ଦିନରେ ହେବ। ଯେଉଁ କଥା କଳିଙ୍ଗ ରେଜିମେଣ୍ଟ କଥା କହୁଥିଲେ, ଏ ଯେଉଁ ପାଇକ ବିଦ୍ରୋହ ବେଳେ ବି କହୁଥିଲେ, ଆଗରୁ ବି ମୁଁ ବହୁ ପିଲାବେଳୁ ମଧ୍ୟ ଶୁଣିଛି, ଯେତେବେଳେ ସେ ଖୋର୍ଦ୍ଧାର ବିଧାୟକ ଥିଲେ ସେ କହୁଥିଲେ ଖୋର୍ଦ୍ଧାରେ ଗୋଟେ ପାଇକ ରେଜିମେଣ୍ଟ ହଉ, ଯେଉଁଥିପାଇଁ ସେ ବାରମ୍ବାର ବିଧାନସଭାରେ ହଉ କି ପାର୍ଲାମେଣ୍ଟରେ ଏକଥା ଉଠାଇଛନ୍ତି। ନିଶ୍ଚିତ ଭାବରେ ଆଜି ନ ହେଇଛି ତ କାଲି ନିଶ୍ଚିତ ଭାବରେ ଗୋଟିଏ ହବ, ଇଏ ଖୋର୍ଦ୍ଧାର ପରିଚୟ ମିଳିବ ଏବଂ ଖୋର୍ଦ୍ଧାରେ ଆଜି ଯେମିତି ଇଣ୍ଡୋ ତିବତିଆନର ଇଏ ଖୋଲିଛି ସେଗମେଣ୍ଟ, ସେମିତି ପାଇକ ଗୋଟେ ରେଜିମେଣ୍ଟ ଖୋଲିବ ଏବଂ ପାଇକ ରେଜିମେଣ୍ଟରେ ନାମିତ ହବ, ଇଏ ତିଳେ ମାତ୍ର ସନ୍ଦେହ ନାହିଁ। ବନ୍ଧୁଗଣ, ଆମ ଦାୟମାନଙ୍କର ତ୍ୟାଗ ରହିଛି ଭାରତ ବର୍ଷର ସ୍ୱାଧୀନତା ସଂଗ୍ରାମରେ, ଆଜି ଡେରିରେ ହେଲେ ବି ସ୍ୱୀକାର କରିଛନ୍ତି, ସ୍ୱୀକାର କରିଛନ୍ତି କେନ୍ଦ୍ର ସରକାର ଯେ ଇଏ ହେଉଛି ଶେଷ ସ୍ୱାଧୀନ ଦୁର୍ଗ ଖୋର୍ଦ୍ଧା ଏବଂ ପ୍ରଥମ ସ୍ୱାଧୀନତା ସଂଗ୍ରାମ ହେଉଛି ର ମାନ୍ୟତା ମିଳିବ ପାଇକ ବିଦ୍ରୋହକୁ। ଏକଥା ବହୁ ଦିନ ତଳେ ଏ ଖୋର୍ଦ୍ଧା ମାଟିର ଲୋକମାନେ, ପାଇକ ସମ୍ପ୍ରଦାୟର ଲୋକମାନେ ଏ କଥା ମନକୁ ବ୍ୟଥିତ ହୋଇଥିଲା, ଯେତେବେଳେ ସିପାହୀ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମ କଥା କୁହାଯାଇଥିଲା, କେନ୍ଦ୍ର ସରକାର ମାନ୍ୟତା ଦେଇଥିଲେ ସେ କଥାକୁ ଇଏ ଲୋକ ଆମ ଜନସାଧାରଣମାନେ ସହିପାରିନଥିଲେ। ଆଜି ସମୟର ସ୍ରୋତରେ ସେ କଥା ପ୍ରମାଣିତ ହେବାକୁ ଯାଉଛି, ସେ କଥାକୁ ସ୍ୱୀକାର କରିବାକୁ ଯାଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମଧ୍ୟ କ୍ୟାବିନେଟ୍ରେ ନିଷ୍ପତ୍ତି ନିଆହେଇଛି ଏବଂ କେନ୍ଦ୍ର ସରକାରଙ୍କୁ ଦିଆଯାଇଛି, ଆପାତତଃ କେନ୍ଦ୍ର ସରକାର ବି ଏକଥା ସ୍ୱୀକାର କଲେ ଏବଂ କେନ୍ଦ୍ର ସ୍ତରରେ ମଧ୍ୟ ଇଏ ପାଇକ ବିଦ୍ରୋହକୁ ମଧ୍ୟ ପାଳନ କରାଗଲା। ବନ୍ଧୁଗଣ, ଇଏ ହେଉଛି ଆମର ଇତିହାସ, ଇଏ ହେଉଛି ଆମର ସଂସ୍କୃତି, ଇଏ ହେଉଛି ଆମର ପରମ୍ପରା ଏବଂ ଆମ ଭିତରେ ଥିବା ରକ୍ତ ପ୍ରବାହିତ ହେଉଛି ଗୋଟେ ତ୍ୟାଗର କ୍ଷେତ୍ର, ଇଏ ହେଉଛି ଖୋର୍ଦ୍ଧାଗଡ଼। ବନ୍ଧୁଗଣ, ଆଜି ଆମ ଗଣରେ ଆମର ପ୍ରିୟ ବିଧାୟକ ମହୋଦୟ, ଆଜି ଖୋର୍ଦ୍ଧାର ଅବସ୍ଥା, ଖୋର୍ଦ୍ଧା ଜିଲ୍ଲା ହେଡ଼କ୍ୱାର୍ଟର ଆପଣମାନେ 10-15 ବର୍ଷ ତଳେ ଖୋର୍ଦ୍ଧାକୁ ଦେଖିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସରକାର ଆସିଲା ପରେ ଖୋର୍ଦ୍ଧାର ବିକାଶ, ସାମଗ୍ରିକ ବିକାଶ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଜଳସେଚନ, ଆଲୋକୀକରଣ ଏବଂ ମ୍ୟୁନିସିପାଲିଟିର ବ୍ୟବସ୍ଥା, ରାସ୍ତାଘାଟ ଆଜି ନୂଆ ରୂପ ହୋଇଯାଇଛି ଏବଂ ଆଜି ଯେଉଁ ବଡ଼ ସମସ୍ୟା ରହିଛି ଖୋର୍ଦ୍ଧାର ଟ୍ରାଫିକ୍ ସମସ୍ୟା, ସେଥିପାଇଁ ମଧ୍ୟ ସାଂସଦ ମହୋଦୟ, ବିଧାୟକ ମହୋଦୟ ଲାଗିଛନ୍ତି ଗୋଟିଏ ବାଇପାସ୍ ନିର୍ମାଣ ହେବ ପିତାପଲ୍ଲୀ ଠାରୁ ଇଣ୍ଡୋ ତିବତିଆନ ପୁବୁସାହି ପର୍ଯ୍ୟନ୍ତ ଏକ ବାଇପାସ୍ ନିର୍ମାଣ ହେବ, ଯାହା ଖୋର୍ଦ୍ଧାର ବଡ଼ ସମସ୍ୟା, ଟ୍ରାଫିକ୍ ସମସ୍ୟା, ତାହା ମଧ୍ୟ ସମାଧାନ ହେବାକୁ ଯାଉଛି। ବନ୍ଧୁଗଣ, ଆଜି ନୂଆ ରୂପ ନେଇଛି ଖୋର୍ଦ୍ଧାର, ଜଣେ ଯୁବ ବିଧାୟକଙ୍କର ଚେଷ୍ଟା, ନିଷ୍ଠା, ଆନ୍ତରିକତା, ପବିତ୍ରତାର ସହ କାମ କରିଛନ୍ତି ଏବଂ ଆଜି ଖୋର୍ଦ୍ଧା ନୁହେଁ, ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ସାମଗ୍ରିକ ବିକାଶ ହେଇଛି ଏବଂ ରାସ୍ତାଘାଟ, ସ୍କୁଲ, କଲେଜ ସମସ୍ତ ଏବଂ ଏ ରାସ୍ତାର ପୂର୍ତ୍ତ ବିଭାଗକୁ ଯିବା ଏବଂ ପୂର୍ତ୍ତ ବିଭାଗର ସମସ୍ତ ଅର୍ଥ ଆସି ଖୋର୍ଦ୍ଧା ସହରର ଉନ୍ନତିକରଣ ରୂପ ନେଇଛି। ଆଜି ସ୍ମାର୍ଟ ସିଟି ହେଇଛି ଭୁବନେଶ୍ୱର, ଓଡ଼ିଶାର ପରିଚୟ ଭାରତ ବର୍ଷରେ ନୁହେଁ ବିଶ୍ୱ ଦରବାରରେ ଆଜି ବଢ଼ିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଯେତେବେଳେ ୱାର୍ଲଡ ହକି ହେଲା, ନିଶ୍ଚିତ ଭାବରେ ଓଡ଼ିଶାର ଭୁବନେଶ୍ୱର ଖୋର୍ଦ୍ଧା ଜିଲ୍ଲାର ପରିଚୟ ଆଜି ୱାର୍ଲଡରେ, ଇଏ ହେଉଛି ଆମର ସମ୍ପତ୍ତି, ଯେଉଁ ସମ୍ପତ୍ତିକୁ ନେଇ ଆମେ ବଞ୍ଚିଛେ। ଇଏ ମାଟି ସଦାବେଳେ ତ୍ୟାଗ କରିଛି, ଲଢ଼େଇ କରିଛି,
ନିର୍ଭୀକତାର ସହ କାମ କରିଛି, ନିଜ ଜୀବନକୁ ବାଜି ଲଗେଇ ମାଟି ମାର ଇଏ ରଖିଛନ୍ତି। ସେଥିରେ ଆମର ଗୌରଶଙ୍କର ରାଉତରାୟ ମହୋଦୟ, ସିଏ ଜଣେ ମଧ୍ୟ ସଚ୍ଚା ପାଇକ ଲଢ଼େଇବା ପୁଅ, ଲଢ଼େଇ କରିଛନ୍ତି। ଆମେ ତାଙ୍କୁ ଦେଖୁଛୁ ଅତି ଛୋଟବେଳୁ, ସଦା ସର୍ବଦା ସ୍ପଷ୍ଟ କଥା କହିବା, କଳା ସାହିତ୍ୟ ସଂସ୍କୃତି ପ୍ରତି ତାଙ୍କର ଅଗାଢ ଅନୁରାଗ ରହିଛି। ଇଏ ଲୋକ ଉତ୍ସବ, ଖୋର୍ଦ୍ଧା ଜିଲ୍ଲା ଲୋକ ଉତ୍ସବର ସେ ସ୍ରଷ୍ଟା। ବହୁ ଖୁସିରେ ଆନନ୍ଦରେ ସହ ଉତ୍ସାହର ସହ ମାନ୍ୟବର ସାଂସଦ ମହୋଦୟଙ୍କ ସହ ସହଯୋଗରେ ଏ କାର୍ଯ୍ୟକ୍ରମ ଚଲେଇଛନ୍ତି। ଯଦିଓ ସବୁଠି ମହୋତ୍ସବ ହେଉଛି, କିନ୍ତୁ ଏ ଲୋକ ଉତ୍ସବ ଜିଲ୍ଲା ସ୍ତରରେ ହେଉଛି ଏବଂ ବଡ଼ ଆକାରରେ ହେଉଛି। ଏଭଳି ମହୋତ୍ସବ ଆମ ଜିଲ୍ଲାରେ କେଉଁଠି ବି ହେଉନି, ସବୁଠୁ ବଡ଼ ଆକାରରେ ବହୁ ଅର୍ଥ ବି ଖର୍ଚ୍ଚ ହେଉଛି। ସେଥିପାଇଁ ବହୁ ସହଯୋଗ ମିଳୁଛି ସରକାରଙ୍କ ତରଫରୁ। ମୁଁ ଆଶା କରିବି ଜିଲ୍ଲା ପ୍ରଶାସନ, ଆମ ସବ୍ କଲେକ୍ଟର ମହୋଦୟ ଅଛନ୍ତି, ସଦା ସର୍ବଦା ସହଯୋଗ ଦେଇ ଆସିଛନ୍ତି। କୌଣସି ଲୋକ ପଛରେ କହିବା ସେ ତାଙ୍କର ଧର୍ମ, ଏମିତି ହାତୀ ଯାଉଥିଲେ ବହୁ କୁକୁର ଭୁକିବ ସେଥିରେ କିଛି ବଡ଼ କଥା ନା, କି ହାତୀରେ କିଛି ପରିବର୍ତ୍ତନ ହୁଏ ଯେ ନା, ହୁଏ ନାହିଁ। ତେଣୁକରି ସେଇ ସ୍ୱସାହସର ସହ ଯେଉଁମାନେ କିଛି ନ କରିପାରନ୍ତି ସେମାନେ ବହୁ ସମାଲୋଚନା କରନ୍ତି, କିନ୍ତୁ ତାଙ୍କ ହାତରେ ଖଡ଼ାଟେ ବି ସିଝେ ନାହିଁ। ବନ୍ଧୁଗଣ, ଆଜି କହିବାକୁ ଚାହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆଜି ଓଡ଼ିଶାର ବିକାଶ ହେଇଛି, ଓଡ଼ିଶାର ଭିତ୍ତିଭୂମିର ବିକାଶ, ଓଡ଼ିଶାର ସମ୍ମାନ ଭାରତ ବର୍ଷରେ ନୁହେଁ ବିଶ୍ୱ ଦରବାରରେ ଆଜି ପହଞ୍ଚିଛି। ଓଡ଼ିଶାର ପରିଚୟ ଜଗନ୍ନାଥଙ୍କର ପରିଚୟ, ଦ୍ୱିତୀୟ ପରିଚୟ ବିଜୁ ପଟ୍ଟନାୟକ ଥିଲେ, ବର୍ତ୍ତମାନ ତୃତୀୟ ପରିଚୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏ ଏକ ଶାନ୍ତ ସରଳ ଆଦର୍ଶ ମୁଖ୍ୟମନ୍ତ୍ରୀ ଭାବରେ, ଏକ ଶ୍ରେଷ୍ଠ ପ୍ରଶାସକ ଭାବରେ ଓଡ଼ିଶାରେ ଆଜି ପ୍ରତିପାଦିତ କରିଛନ୍ତି ଓଡ଼ିଶାର ସମ୍ମାନ, ମାନ ସମ୍ମାନ ପରିଚୟ। ଖାଲି ବମ୍ବେ ନୁହେଁ, ଦିଲ୍ଲୀ ନୁହେଁ, କଲିକତାରେ ଆଜି ଓଡ଼ିଶାର ପରିଚୟ ମିଳିଛି। ବନ୍ଧୁଗଣ, ଇଏ ଜିଲ୍ଲା ହେଉଛି ଖୋର୍ଦ୍ଧା ଜିଲ୍ଲା, ଆମେ ସୌଭାଗ୍ୟ ପାଇଛେ ଯେଉଁଠି ଭୁବନେଶ୍ୱର ଅବସ୍ଥାପିତ ହୋଇଛି। ଆସନ୍ତୁ ଆମେ ସମସ୍ତେ ମିଶିବା, ଇଏ ମହୋତ୍ସବ କଳା ସାହିତ୍ୟ ସଂସ୍କୃତି ସରକାରର ସମସ୍ତ ଉନ୍ନତିମୂଳକ କାର୍ଯ୍ୟକ୍ରମକୁ ଲୋକଲୋଚନକୁ ନେଉଥିଲା ବେଳେ ଏ ଖୋର୍ଦ୍ଧାର ବିକାଶକୁ ପୁଣି ଗୋଟିଏ ଗୋଟିଏ ମାଇଲି ଖୁଣ୍ଡ, ବର୍ଷକୁ ବର୍ଷ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଆପଣ ଉପଭୋଗ କରିପାରିଥାନ୍ତି, କିନ୍ତୁ ତା ପ୍ରଚ୍ଛଦ ପଟରେ ଯେଉଁ ରହସ୍ୟ ରହିଛି, ତା ପ୍ରଚ୍ଛଦ ପଟରେ ରହସ୍ୟ ରହିଛି ଓଡ଼ିଶା ସରକାରଙ୍କର ବିଭିନ୍ନ ମନ୍ତ୍ରୀମାନେ ଆସି ବିଭିନ୍ନ ଖୋର୍ଦ୍ଧାର ସମସ୍ତ କାର୍ଯ୍ୟକ୍ରମକୁ ଦେଖି ଉତ୍ସାହିତ ହୋଇ ଏ ଖୋର୍ଦ୍ଧାର ବିକାଶକୁ ଆହୁରି ଆଗକୁ ନିଆଯାଉଛି। ଇଏ ଖୋର୍ଦ୍ଧା ଲୋକ ଉତ୍ସବ ନିଶ୍ଚିତ ଭାବରେ ଖୋର୍ଦ୍ଧା ମ୍ୟୁନିସିପାଲିଟିର ଉନ୍ନତି କରିବା ସହିତ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ, ଖୋର୍ଦ୍ଧା ଜିଲ୍ଲାର ବିକାଶକୁ ଆଗକୁ ଆଗକୁ ନେଉଛି। ଏବଂ ଏଥିରେ ଆମର ରିତେଶ ବାବୁ, ବିଧାନ ଭାଇ ଏବଂ ଆମର ଗୌରୀ ବାବୁ, ଆଉ ଜୟକୃଷ୍ଣ ଭାଇ, ସାମ୍ବାଦିକ ବନ୍ଧୁମାନେ, ଆପଣମାନଙ୍କର ସହଯୋଗ। କାରଣ ଇଏ ମହୋତ୍ସବ, ଏ ଉତ୍ସବର ମୂଳ ଆଧାର ହେଲା ଜନସାଧାରଣମାନଙ୍କର ଉତ୍ସାହ, ଆପଣମାନଙ୍କର ଉତ୍ସାହ ନିଶ୍ଚିତ ଭାବରେ ଇଏ ମହୋତ୍ସବ କମିଟିକୁ, ଉତ୍ସବ କମିଟିକୁ ଆହୁରି ଅଧିକ ଆନନ୍ଦିତ ଦେବ, ଆହୁରି ଉତ୍ସାହ ଦେବ, ଆହୁରି ଶକ୍ତି ଦେବ, ଆହୁରି ପ୍ରେରଣା ଦେବ, ଯାହା ଆର ବର୍ଷକୁ ଆହୁରି ସରସ ସୁନ୍ଦର କରିବା ପାଇଁ ଶକ୍ତି ଦେବ। ସମସ୍ତଙ୍କୁ ଧନ୍ୟବାଦ ଦେଇ, କୃତଜ୍ଞତା ଦେଇ, ଏ ବୀର ମାଟି ଖୋର୍ଦ୍ଧା, ଯେଉଁ ଖୋର୍ଦ୍ଧା ମାଟିକୁ ପାଟିରେ ଧରିଲେ ମନ ଭିତରେ ଶିହରଣ ଜାଗ୍ରତ ହୁଏ, ସେ ମାଟିକୁ ପ୍ରଣାମ କରି ସମସ୍ତଙ୍କୁ କୃତଜ୍ଞତା ଜଣାଇ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ନମସ୍କାର। ଶ୍ରୀଯୁକ୍ତ ପ୍ରଶାନ୍ତ ଜଗଦେବ ମହୋଦୟଙ୍କୁ ଆମେ ଅନେକ ଅନେକ ଧନ୍ୟବାଦ ଅର୍ପଣ କରୁଛୁ। ଆମ ସହିତ ଆଜି ଯିଏ ରହିଛନ୍ତି, ଏଭଳି ଜଣେ ମଣିଷ, ଏଭଳି ଜଣେ ଦରଦୀ ହୃଦୟ, ଯିଏ ନିଜେ ହିଁ ନିଜର ପରିଚୟ, ତାଙ୍କର ବାତ୍ମିତା, ତାଙ୍କର ଅସ୍ମିତା ହିଁ ସମଗ୍ର ବିଶ୍ୱରେ ଏକ ଅନନ୍ୟ ପରିଚୟ ତାଙ୍କୁ ଦେଇଛି। ଯେ ସମୟର ସିଂହାସନରେ ଆଜି ରାଜନୀତିର ଭୀଷ୍ମ ପିତାମହ ଭାବେ ଅଧିଷ୍ଠିତ ଆମର ପ୍ରିୟ ସାଂସଦ ତଥା ଉତ୍ସବ କମିଟିର ଅଧ୍ୟକ୍ଷ ମାନନୀୟ ଶ୍ରୀଯୁକ୍ତ ପ୍ରସନ୍ନ ପାଠଶାଣୀ ମହୋଦୟଙ୍କୁ ନିବେଦନ କରୁଛୁ ବକ୍ତବ୍ୟ ଉପସ୍ଥାପନ ପାଇଁ। ମୁଁ କହିଲି କଟିଗଲା ନା କି କାଟିଦେଲ, ସଂକ୍ଷେପରେ କହିବା, ମୁଁ ଅଭିଭୂତ ହେଇପଡ଼ିଲି। ମୁଁ ସବୁଦାବେଳେ ଆସେ ଏବଂ ପଳେଇ ଯାଏ,
ନୃତ୍ୟକଳାକୁ କେବେ ଉପଭୋଗ କରିନଥିଲି। ମୁଁ ଏଇ ଦୁଇ ଦିନ କାଳ ଆସିକିରି ଅନୁଭବ କଲି, ପ୍ରଥମ ଦିନ ଅପେକ୍ଷା ଆଜିର ଦିନ ଲୋକ ସଂଖ୍ୟା ବଢ଼ି ବଢ଼ି ଚାଲିଛି, ଶେଷ ଦିନ ଖୁବ୍ ଭଲ ହେବ। ପ୍ରଥମେ ଭାବି ନେବା ଉଚିତ, ଯେମିତି ମୋ କବିତାରେ ମୁଁ ଲେଖିଥିଲି, ସାରା ପୃଥିବୀ ବୁଲେଇଲି, କୌଣସିଠାରେ ଗୋଟେ ଖରାପ ଗଛ ଦେଖିଲି ନାହିଁ, ସାରା ପୃଥିବୀ ବୁଲିଲି, କୌଣସି ଗୋଟେ ଭଲ ମଣିଷ ପାଇଲି ନାହିଁ। ଏକଥା କହିବାର ଉଦ୍ଦେଶ୍ୟ ହେଉଛି, ପୃଥିବୀରେ ଯେତେ ଭଲ ଲୋକ ଅଛନ୍ତି ସେମାନେ ଆପଣ ଭଲ ପାଇବେ, କାରଣ ଆପଣମାନେ ଭଲ ଲୋକ। ପୃଥିବୀରେ ଯେତେ ଖରାପ ଲୋକ ଅଛନ୍ତି ସେମାନେ ଆପଣ ଭଲ ପାଇବେନି, ନିନ୍ଦା କରିବେ। ପୃଥିବୀରେ ଚାଲିଛି ନିନ୍ଦୁକମାନଙ୍କ ପାଇଁ ନୁହେଁ, ଭଲ ଲୋକ ପାଇଁ। ତେଣୁ ସେ ଯେଉଁ ସନ୍ନ୍ୟାସୀ ନଈରେ ଗାଧେଇଲା ବେଳେ କଙ୍କଡ଼ା ବିଛା ଭାସି ଯାଉଥିଲା, ତାକୁ ଟେକିକି ଉଦ୍ଧାର କରିବାକୁ ବସିଲା ବେଳେ ସେ ବିଛାଟା ମାରିଦେଲା। କାଠୁରିଆ କହିଲା, ଏଇଟା କେଡ଼େ ବୋକା ଲୋକ, ଗୋଟେ ଯଦି ମାରିଦେଲା ତୁ ଭସେଇଦେବୁ, ପୁଣି କ'ଣ ତାକୁ ଉଦ୍ଧାର କରୁଛୁ? ସେ ଯେତେଥର ମାରୁଥାଏ ସେ ସେତେଥର ଉଦ୍ଧାର କରୁଥାଏ। ସେଲା, ଏଇଟା କାହିଁ କରୁଛ, ବସେଇ ଦିଅ, ତୁମେ ମାରୁଛୁ ତୁମକୁ କଷ୍ଟ ହେଉନାହିଁ? କହିଲା, ଆରେ ଦେଖ, କଙ୍କଡ଼ା ବିଛାଟର ମାରିବା ହେଲା ଧର୍ମ, ସେ ତା'ର ମାରିବାର ଧର୍ମ ଛାଡ଼ିପାରୁନି, ମୁଁ ସନ୍ନ୍ୟାସୀ, ଉଦ୍ଧାର କରିବା ହେଲା ମୋର ଧର୍ମ, ମୁଁ କେମିତି ମୁଁ ଉଦ୍ଧାର କରିବା କୁଣ୍ଡ ଛାଡ଼ିଦେବି। ତେଣୁ ବହୁତ କଥା ଅଛି କହିବାର, ସୀମିତ ସମୟ ଭିତରେ ମନୁରାଉତରା ସେଇ ଭୂମିକାଟି ଏଇଠି ନେଇଛନ୍ତି। ସଦାବେଳେ ଗଲାଥର ଡିକ୍ଲାର କଲେ, ମୁଁ ପ୍ରଥମେ ଘୋଷଣା କଲି ଯେ ଯେଉଁଥିପାଇଁ ଏ ମହୋତ୍ସବ ହୋଇଥିଲା ତାହା ପୂରଣ ହୋଇଗଲା। କେନ୍ଦ୍ର ସରକାର ଯେହେତୁ ସ୍ୱୀକୃତି ଦେଲେ, ଆମେ ଲଢ଼େଇ କରିକରି ଚାଲିଥିଲେ, ଆଉ କାଇଁ କରିବା? ଏ ବର୍ଷ କିନ୍ତୁ କିଛି ବନ୍ଧୁ କହିଲେ, ଆପଣ ବନ୍ଦ କଲା ପରେ ଆମକୁ ଭଲ ଲାଗୁନି, ଲୋକଙ୍କର ଉତ୍ସାହିତ ହୋଇଛି। ମୁଁ ଏଇଥିପାଇଁ ମନ କରିବାକୁ କହିଲି ଯେ ଏଇଟା ବନ୍ଦ ହୋଇଗଲା ପରେ ଆର୍କାଇଜ୍ରେ ମାତିବା, ମୁଁ ମନୁବାବୁଙ୍କୁ ବାରମ୍ବାର କହେ, ସେ ଠିକ୍ କହିଛନ୍ତି, ଆମ ଆର୍କାଇଜ୍ଟା ହୋଇପାରୁନାହିଁ। ତାର ମୂଲ୍ୟ ଯେ ବୁଝିବ, ମନ୍ତ୍ରୀ ପ୍ରଥମେ ବୁଝିପାରୁନଥିଲେ ଅଶୋକ ପଣ୍ଡା, ତାପରେ ନିଜେ ଗଲେ ସିଉଲ ସହରରେ ଦେଖିଲେ, ଆପଣଙ୍କର ଦେଖିଲେ ହାନୋଇରେ ଆର୍କାଇଭ୍ସର ମୂଲ୍ୟ କ'ଣ, ପ୍ରସନ୍ନ ପାଠଶାଣୀ କହିଲେ, କହୁଛି ବାରମ୍ବାର, ସେ ବୁଝିଥିଲେ, ହେଇଯାଆନ୍ତାଣି। ଛୋଟିଆ ଛୋଟିଆ କଥା ଗୁଡ଼ାକ ଅଟକି ଯାଉଛି, ଯେଉଁଟା ସବ୍ କଲେକ୍ଟର ମହୋଦୟଙ୍କୁ କଲେକ୍ଟର କହିସାରିଲେଣି, ଜମିର ଖୁବ୍ ଶୀଘ୍ର ଆପଣ ଯେଉଁଟା ନିବେଦନ କରିଛନ୍ତି, ରେଜିଷ୍ଟ୍ରିକରଣ ହେଲେ ପଇସା ଅଭାବ ରହିବନି। ପଇସା କେଉଁଠି ଅଭାବ ହୁଏ ନା, ମନର ଅଭାବ ହେଲେ ପଇସା ମିଳେ ନା। ବାରମ୍ବାର ମୁଁ କହେ, ପଇସାର ଧର୍ମ ହେଲା ଡୁବିବା, ମନିର, ଟଙ୍କାର, ତା ଧର୍ମ ସେ ଡୁବିବ, ତା ପଛରେ ଯିଏ ଗୋଡ଼ାଏ ସେ ଡୁବେ। ତୁମେ ଏମିତି କାମ କର, ପଇସା ତୁମ ପଛରେ ଗୋଡ଼େଇବ। ତେଣୁ ସଦାବେଳେ ଅଭାବ କହୁଛ ସତ, କିନ୍ତୁ ହେଉଛି କେମିତି ଏଡ଼ା ବଡ଼ ଉତ୍ସବ? ସେ ଯେଉଁ କଷ୍ଟ କରୁଛି ମନ ରହୁଥିଲା, ତାଙ୍କ ସହଯୋଗୀମାନେ, ଏଠି ମଙ୍ଗରାଜ ନାହିଁ ପାଖରେ, ବିଧାନ ଅଛି ପାଖରେ, ତେଣୁ ଏମାନଙ୍କୁ ବଡ଼ ଆନନ୍ଦର କଥା, ଆର୍କେଇଭ୍ସ ପାଇଁ ମୁଁ ଦେଇଥିଲି ବୋଲି ସେ ଟଙ୍କାକୁ ବିଭକ୍ତ କରିଦେଲ, ଆରମ୍ଭ କଲନି। ଆଜି ଧନ୍ୟବାଦ ଦେବି MLAଙ୍କୁ, ଆର୍କାଇଭ୍ସ ପାଇଁ ସେ 1,00,000 ଦେଇଦେଇଛନ୍ତି ପ୍ରଥମେ, ଆର୍କାଇଭ୍ସ ହେଇଯିବ, ଅସୁବିଧା କିଛି ନାହିଁ, ପୂର୍ବ ବର୍ଷଠୁ ଦେଇଛନ୍ତି, ତେଣୁ ହେଇପାରୁନି ବୋଲି ଅଭିମାନ। ତେଣୁ ଏ ବର୍ଷ ଶପଥ ନିଅ, ଆର ବର୍ଷ ତଳକୁ ମହୋତ୍ସବ ଯଦି କରିବ, ଆର୍କାଇଭ୍ସଟା ଯେମିତି ମୁଣ୍ଡ ଟେକିଥିବ, ନାଇଁ ତୁମେ ଦେଇଛ କେଉଁଠି ଅଟକୁଛି, କେସ୍ କିଏ କରିଦେଇଛି, ଅ ସବୁ ଜାଗାରେ ଏମିତିକା ଆଉ, ସଭା ମଧ୍ୟରେ ଷଣ୍ଢବର୍ତ୍ତୀ ଗଲା ଭଳିଆ ହେଉଛି ଆଉ, ତେଣୁ ବିଚଳିତ ହେବାର ନାହିଁ, ସମସ୍ତେ ମିଶି ତାଙ୍କୁ ଅନୁରୋଧ କର, କେସ୍ଟା ଉଡ୍ର କରିଦିଅନ୍ତୁ, କାରଣ କେସ୍ କଲେ ସେ କେବେ ଜିତିବେ ନାହିଁ, କିନ୍ତୁ କାମଟାକୁ ବିଗିଡ଼େଇଦେବା ପାଇଁ କେସ୍ଟା ହେଇଛି। ଏମିତି ଅନେକ କଥା ଅଛି, ସମୟ ଯେହେତୁ ନାହିଁ, ଦେଖିବା ଚାଲ କଳା ସଂସ୍କୃତିକୁ ଉପଭୋଗ କରିବା ଆପଣମାନେ, ମୁଁ ବ୍ୟବଧାନ ସୃଷ୍ଟି କରୁନାହିଁ, ମୁଁ ଏତିକି କହୁଛି, ଗୋଟାଏ କାମ ହୋଇଛି ଏଇ ଉତ୍ସବରୁ, ଯେଉଁଟା କାଲି ଘୋଷଣା କଲେ ବୋଲି ମାନ୍ୟବର ବିଧାୟକ ରାଜେନ୍ଦ୍ର ସାହୁ ମନ୍ତ୍ରୀ ସଙ୍ଗେ ସଙ୍ଗେ କହିଲେ ଆମେ ଷ୍ଟାଡ଼ିୟମ୍ ପାଇଁ ମଞ୍ଜୁର କରିବା ବୋଲି,
କେତେ କାମ ଆଦାୟ ହେଉଛି। ଆଜି ଆସିଛନ୍ତି ଶକ୍ତି ମନ୍ତ୍ରୀ, ରାଜପୁତ ନୁହେଁ ସେ, ସିଂହ ସେ। ଏଇଥିପାଇଁ ଓଡ଼ିଶା କ'ଣ ଭାରତୀୟ ରାଜନୀତିରେ ମନ୍ତ୍ରୀଙ୍କର ଭାଇ ଯେଉଁ ଜୀବନ ଦେଇଛନ୍ତି ଏମିତି କେହି ଦେଇନାହାନ୍ତି। ଏ ମନ୍ତ୍ରିମଣ୍ଡଳ ସେ ଶ୍ରେଷ୍ଠ ବିଧାୟକ ଥିଲେ, ଶ୍ରେଷ୍ଠ ମନ୍ତ୍ରୀ। ଏଇଥିପାଇଁ ଯିଏ ରକ୍ତ ଦିଏ ଲଢ଼େଇ କରେ ସେଭଳି ପୁଅକୁ ମାଟି ଡାକେ। ଗଣେଶ ଜଗଦେବ, ତମ ଭିତରେ କୃତିବାସ ପାଠଶାଣୀର ରକ୍ତ ଅଛି, ପାଇକର ରକ୍ତ ଅଛି, ସେଇ ପାଇକ ପୁଅ ତୁମେ, ସେଇ ପରମ୍ପରାର ଦାୟଦ ବୋଲି ତୁମେ ଏଇ ବୋଲଗଡ଼ରେ ଆଜି ବିଧାୟକ ହେଇଛ। ବୋଗିନ ମାଟିରେ ତୁମେ କ'ଣ ଜାଣିନ ସେ ମାଟିରେ କେମିତି ଲଢ଼େଇ କରୁଛ, ସେଇ ସଂଗ୍ରାମରେ ତୁମକୁ କେମିତି ବଦନାମ କରାଯାଉଛି। ତୁମେ ଯେମିତି ସେମିତି ଅଛ, ପ୍ରସନ୍ନ ପାସେନ୍ ଠିକ୍ ସେଇଭଳିଆ ନଅ ଥର ଗୋଟାଏ ଲଗାତକ ଭାବରେ MLA ଆଉ MP ମିଶିକିରି ନଅ ଥର ଆପଣ ଦେଲେ ଆଉ କେତେଥର ଦିଅନ୍ତେ ଖୋର୍ଦ୍ଧା ବାଲା ମୋତେ, ମୁଁ ସେଥିପାଇଁ ଗର୍ବ କରେ ଖୋର୍ଦ୍ଧାରେ। ଆଉ ନଦେଲେ କ'ଣ ଅଛି, ଦେବେ ତ ମୁଁ ଜାଣିଛି ଆପଣମାନେ, ମୁଁ ଯଦି ସେଇଟା ତ ଜଗନ୍ନାଥ ଚାହିଁବେ, ଆପଣମାନେ ଚାହିଁବେ, ଯେଉଁମାନେ ବସିଛନ୍ତି ସେମାନେ ଚାହିଁବେ, ମୁଁ କେସ୍ କହିବାକୁ, ମୁଁ କେବଳ ଆପଣଙ୍କର ନିମିତ୍ତ ମାତ୍ର। ବରୁଣେଇ ଯଦି ଅଛି, ଆମେ କହିଲେ ମୁକ୍ତି ମଶାଲ ଜାଳିବା, ଆମ ଗଭର୍ଣ୍ଣମେଣ୍ଟରୁ ଅଶୋକ ପଣ୍ଡା ଟଙ୍କା ଦେଲେ, 2 କୋଟି ନୁହଁ ବେଶୀ ଦେଇଛନ୍ତି, କେଉଁଟାକୁ 21 କୋଟି ଦେଲେ ସମଗ୍ର ଖୋର୍ଦ୍ଧାର ଯେଉଁ ବିକାଶ ପାଇଁ, ଡେଭଲପମେଣ୍ଟ ପାଇଁ। ବରୁଣେଇ ଗଡ଼ ଖୋର୍ଦ୍ଧାକୁ ଯେଉଁଟା ଦେଲେ ସେ କାମ ଚାଲିଛି, ନାଇଁ 2 କୋଟିଟା ସେ ଯେଉଁ କହିଲେ ଉର୍ଦ୍ଧ୍ୱରେ, ଏଇ ମଶାଲ କଥା କହିଲେ ମୋତେ ଲାଗୁଛି ମଶାଲଟା 2 କୋଟିର ହେବନି, ବେଶୀ ଦରକାର, କିନ୍ତୁ ସେ ଦେଇଛନ୍ତି। ତା ପଛରେ ସେ ନିଜେ ଜାଣିଛନ୍ତି MLA ମୋତେ କେମିତି ଘୋଷାଡ଼ିକି ନିଅନ୍ତି, ଭିଡ଼ିକି ମୋତେ କୁଆଡ଼େ ପଳାଉଥିବି, ଭିଡ଼ିକି ନେଇଯିବେ, ଆଜ୍ଞା ଆଜି ସରିଗଲା ଆସନ୍ତୁ ଯିବା, ମୁଁ ଚାଲ ଆଉ ହେବନି କାଲି, ଆଜ୍ଞା ଏତେ ଫୁର୍ତ୍ତି କେମିତି ପାଳନ ହେବ, ଚାଲନ୍ତୁ। ଗୋଟାଏ MLA ମୁଁ ଦେଖିଲି ମୋତେ ପଠାଇଦେଲେ ଖୋର୍ଦ୍ଧାକୁ, ବିଶ୍ୱବିଦ୍ୟାଳୟଟା ମାନ୍ୟବର ମନ୍ତ୍ରୀ ଥିଲେ, ତୁରନ୍ତ ଏହା ବିଶ୍ୱବିଦ୍ୟାଳୟ ରୂପାନ୍ତରିତ ହେଉ। ଏଇ ଯେଉଁ ଡାକରା ଯାଉଛି ଏ ମଞ୍ଚରୁ, ଯେଉଁ ଲୋକମାନଙ୍କ ପାଇଁ କାମ ହେଉଛି ଗୋଟାଏ ପରେ ଗୋଟାଏ ପରେ, ସେଇ ପ୍ରସନ୍ନ ପାଠଶାଣୀ କହିଥିଲା ଖୋର୍ଦ୍ଧା ବଲାଙ୍ଗୀର ପାଇଁ ରେକର୍ଡ଼ ଅଛି, ମୁଖ୍ୟମନ୍ତ୍ରୀ କରେଇଦେଲେ। ସେଇ ପ୍ରସନ୍ନ ପାଠଶାଣୀ ଗୋଟାଏ ଏମିତି ଫ୍ଲାଇଓଭର କଥା କହିଥିଲା, ତାହା ବି ହେଲା, ରେକର୍ଡ଼ରେ ଅଛି। କିନ୍ତୁ କଥାଟି ହେଉଛି, ଏଠି ଗୋଟେ ଯଦି ହେଇଯାଏ କଟକରୁ ଭୁବନେଶ୍ୱର, ଭୁବନେଶ୍ୱରରୁ ଖୋର୍ଦ୍ଧା ଜଟଣୀ ଦେଇକରି ପୁରୀ କୋଣାର୍କକୁ, ଯେଉଁଟା ଡିମାଣ୍ଡ କରି ଆସୁଛି ବହୁତ ଥର, ମିଡ଼ିଆ ଭାଇମାନେ କୃତଜ୍ଞତା ଜ୍ଞାପନ କରୁଛି, ଆପଣମାନେ ଛାପିଛନ୍ତି, ଦ୍ୟାଟ୍ ଇଜ୍ ମେଟ୍ରୋ ଅର୍ ମନୋଟ୍ରେନ୍, ବେଲେ ଆମର କେତେ ଫରେନ୍ ଟଙ୍କା ଆସିବ, କେତେ ଟୁରିଷ୍ଟ ଆସିବେ। ଏଇ ଯେଉଁ ଡିମାଣ୍ଡଟା ଏଠି ହେଉଛି କର ରେଜିମେଣ୍ଟ ବୋଲି, ଏଇ ଅନୁଷ୍ଠାନ ଯଦି ନଥାନ୍ତା, ଆଜି ଯେଉଁ ସ୍ୱୀକୃତି ମିଳିଲା ଏବଂ ଆପଣଙ୍କ ସରକାର ବର୍ତ୍ତମାନ ସରକାର ପାଇକ ପୁଅମାନଙ୍କୁ, ପାଇକ ପ୍ରତି ପରିବାର ବା ପୁଅମାନଙ୍କୁ ପେନ୍ସନ୍ରେ ଅନ୍ତର୍ଭୁକ୍ତ କରିଦେଲା ଦେବ ପାଇଁ, ତାହାର ଅବଦାନ ହେଉଛି ଏଇ ମଞ୍ଚ, ଆଉ କହିବି ନାହିଁ। ବିଦାୟ ମାଗୁଛି, କହିବାର ବହୁ କଥା ଅଛି, ଟିକେ ଦେଖିବାକୁ ଇଚ୍ଛା ଅଛି, ମୁଁ ପ୍ରତିଦିନ କହୁଛି ନା, ଜାଣିଶୁଣି ବନ୍ଦ କରିଦେଉଛି। ତା ସହିତ ତୁମେ ଯେତେ ମଞ୍ଚରେ ଅଛ ତ୍ୟାଗ କରୁଛ, ସମସ୍ତଙ୍କୁ କୃତଜ୍ଞତା। ଯେଉଁମାନେ ଏଠି ଆସିନ, ମୁଁ ମୋନା ମଙ୍ଗରାକୁ ଦେଖିପାରୁନି, ବିଧାନଟାକୁ ଦେଖିଲେ କ'ଣ ହେବ, ଇଏକୁ ଦେଖିପାରୁନି, ଖାଇବାକୁ ଦେଉ ସଞ୍ଜୟ ସିଂଟା, ଯେତେ କର୍ପୋରେଟର ସଂଯୁକ୍ତକୁ ଦିନେ ଦେଖିଲି, ଯେଉଁମାନେ ସମସ୍ତେ ମିଶିକିରି ଗୋଟେ କାମ ଜଣେ କେଉଁଠି ପୃଥିବୀରେ କରେନି, ସମସ୍ତେ ମିଶିକିରି ଯେଉଁ କୀର୍ତ୍ତିଟି କରିଛନ୍ତି, ସେ କୀର୍ତ୍ତିଟି ଆପଣମାନଙ୍କର ଆଗକୁ ଭାଙ୍ଗି ଦିଅନ୍ତୁ ନା, ଏତିକି ମୋର ନିବେଦନ, ନମସ୍କାର ହେଉଛି। ଅନେକ ଅନେକ ଧନ୍ୟବାଦ ଜଣାଉଛୁ ଶ୍ରୀଯୁକ୍ତ ପାଠଶାଣୀ ମହୋଦୟଙ୍କ ନିକଟରେ। ଆମ ସହିତ ରହିଛନ୍ତି ମାନ୍ୟବର ମନ୍ତ୍ରୀ ଶକ୍ତି ବିଭାଗ ଓଡ଼ିଶା ସରକାର ଶ୍ରୀଯୁକ୍ତ ସୁଶାନ୍ତ ସିଂ ମହୋଦୟ, ନିବେଦନ କରୁଛି ବକ୍ତବ୍ୟ ଉପସ୍ଥାପନ ପାଇଁ। ଲୋକ ମହୋତ୍ସବରେ ମଞ୍ଚାସୀନ ଆମର ସମସ୍ତଙ୍କର ପ୍ରିୟ, ସାରା ଓଡ଼ିଶାର ପ୍ରିୟ ମାନ୍ୟବର ସାଂସଦ ଡକ୍ଟର ପ୍ରସନ୍ନ ପାଠଶାଣୀ ମହୋଦୟ, ବନ୍ଧୁ ବୋଲଗଡ଼ ବେଗନିଆ ବିଧାୟକ
ପ୍ରଶାନ୍ତ ଜଗଦେବ ମହୋଦୟ, ବନ୍ଧୁ ଖୋର୍ଦ୍ଧା ବିଧାୟକ ରାଜୁ ଭାଇ, ମଞ୍ଚରେ ମଞ୍ଚାସୀନ ଆଶ୍ୱାସନ ପରିବାରର ସମସ୍ତ ସଦସ୍ୟ, ଉପସ୍ଥିତ ସୁଧୀଜନ ମଣ୍ଡଳୀ, ଭାଇ ଭଉଣୀମାନେ ସମସ୍ତଙ୍କୁ ଏ ଅବସରରେ ମୋର ଶୁଭେଚ୍ଛା ଅଭିନନ୍ଦନ। ପ୍ରଥମେ ମୁଁ ଖୋର୍ଦ୍ଧା ମାଟିକୁ ସଲାମ କରୁଛି। ଆମର ସାରା ଭାରତବର୍ଷରେ ଯେଉଁ ସ୍ୱାଧୀନତା ସଂଗ୍ରାମର ଆନ୍ଦୋଳନ ଚାଲିଥିଲା ତାର ଏନ୍ତୁଳି ଶାଳ ହେଉଛି ଖୋର୍ଦ୍ଧା, ଏବଂ ଖୋର୍ଦ୍ଧା ମାଟି ବୀର ମାଟି ଆମର ଓଡ଼ିଶାର ଅସ୍ମିତାର ଓଡ଼ିଶାର ଗର୍ବ ଗାରିମାର ପରିଚୟ। ସାରା ଖୋର୍ଦ୍ଧାକୁ ନେଇ ଆଜି ଓଡ଼ିଶା ଗର୍ବିତ, ଏବଂ ସ୍ୱାଧୀନତା ସଂଗ୍ରାମର ଆରମ୍ଭରୁ ଶେଷ ଯାଏଁ ସ୍ୱାଧୀନତା ଶେଷ ଦୁର୍ଗ ଯେଉଁଟା ଖୋର୍ଦ୍ଧା, ଆଜି ସାରା ଭାରତ ସ୍ୱାଧୀନତା ସଂଗ୍ରାମର ମାନେ ଯେଉଁଠି ଆମ ଓଡ଼ିଆମାନେ ଯାହାକୁ ନେଇକରି ଗର୍ବ କରୁ ସେଇଟା ହେଉଛି ଖୋର୍ଦ୍ଧା। ଧନ୍ୟବାଦ ଖୋର୍ଦ୍ଧା। ବିଶେଷ ସମୟ ନାହିଁ, ଆମର ଏ ଯେଉଁ ଲୋକ ମହୋତ୍ସବ ହେଉଛି ଦୀର୍ଘ 15 ବର୍ଷ ଧରିକିରି, ତାର ଆୟୋଜକମାନଙ୍କୁ ଧନ୍ୟବାଦ ଦେବି। ସାରା ଓଡ଼ିଶାରେ ମୁଁ ଆସିଲି, ମୁଁ ଭାବୁଥିଲି ଏଠି ଖାଲି ଆମର ମାନେ ଉପକୂଳ ଅଞ୍ଚଳରେ ଏଠି ନାଚ ଗାନ ହେଉଥିବ ବୋଲିକିରି ଆସିଲି କି ଦେଖିଲି କି ସମ୍ବଲପୁରୀ ନୃତ୍ୟ ପରିବେଷଣ ହେଉଛି, ଯେଉଁଟାକି ଆମର ମାନଙ୍କର ମାନେ ଅଞ୍ଚଳର ଆପଣମାନେ ଜାଣିଥିବେ ପୂର୍ବ ଏବଂ ପଶ୍ଚିମର ଗୋଟେ ମିଳନ ଏଠି ଦେଖିବାକୁ ମିଳିଲା ଏଇ ଷ୍ଟେଜ୍ରେ। ଯାହା ହଉ ଧନ୍ୟବାଦ, ଆପଣମାନଙ୍କର ବି ସମ୍ବଲପୁରୀ ନୃତ୍ୟ ପ୍ରତି ଏତେ ମାନେ ଆଗ୍ରହ ଉତ୍ସାହ ଅଛି, ଏବଂ ଆମର ରାଜୁ ଭାଇ ଯିଏକି ସବୁବେଳେ 24 ଘଣ୍ଟାରେ ମାନେ ବିଧାନସଭା ଥିଲେ କି ବିଧାନସଭା ନଥିଲେ ବି ଆମର ଯେଉଁଟା ଅଛି ଆପଣଙ୍କର ସେକ୍ରେଟେରିଏଟ୍ ସଚିବାଳୟ ଯେଉଁଠି ସାରା ରାଜ୍ୟର କାମ ହୁଏ ସବୁବେଳେ ଆପଣ ଜଣକୁ ଦେଖିବାକୁ ପାଇବେ ସେଇଟା ହେଉଛି ରାଜୁ ଭାଇ। ପ୍ରତ୍ୟେକ ମନ୍ତ୍ରୀ ପାଖକୁ, ପ୍ରତ୍ୟେକ ମାନେ ଚେମ୍ବରକୁ, ମୁଖ୍ୟମନ୍ତ୍ରୀ ଅଫିସ୍ଠୁ ଧରିକି ସବୁଠି ବାରମ୍ବାର ତାକୁ ଦେଖିବେ ଆପଣ, ମାନେ ଯେଉଁମାନେ ଜାଣିଛନ୍ତି ନିଶ୍ଚିତ ହିସାବରେ ଜାଣିବେ ପ୍ରତ୍ୟେକ ଦିନ ସେ। ଏବଂ ଖୋର୍ଦ୍ଧା ଭୁବନେଶ୍ୱର ଏଠି ତ ଆପଣଙ୍କର ଖୋର୍ଦ୍ଧାର ଅଣ୍ଡରରେ ଅଛି ଭୁବନେଶ୍ୱର, ଭୁବନେଶ୍ୱର ଅଣ୍ଡରରେ ନାହିଁ ଖୋର୍ଦ୍ଧା। ଏବଂ ଯାହା ବି ହଉ ଆମର ଅନେକ ସମସ୍ୟା ଏଇଠି କହିଲେ, ଆମର ଯେଉଁ ଲାଇନ୍ର ସମସ୍ୟା ନିଶ୍ଚିତ ହିସାବରେ ତାକୁ ସମାଧାନ କରିବା, ଏବଂ ଆମର ଗୋଟେ ଗ୍ରିଡ଼ଟେ ଆମର ଭୋଲଗଡ଼ ବେଗୁନିଆ ଅଞ୍ଚଳରେ 220x132 ଗ୍ରିଡ଼ ହେଉଛି, ଯେଉଁଟାକି 80 କୋଟି ଟଙ୍କା ବିନିମୟରେ ତାର ଏଠି ମାନେ ଖୋର୍ଦ୍ଧା ଏବଂ ଭୋଲଗଡ଼ ବେଗୁନିଆକୁ ବିଦ୍ୟୁତ ସଂଯୋଗ ଦିଆଯିବ, ଯେଉଁଟାକି ଆମର 3ଟା ଜାଗାରୁ ଆମେ ଭାବୁଛୁ ଖୋର୍ଦ୍ଧା ଜିଲ୍ଲାକୁ ଆମେ ଖୋର୍ଦ୍ଧା ଟାଉନକୁ ବିଦ୍ୟୁତ ଦେବୁ, ଯେଉଁଟାକି ଆଗାମୀ ଦିନରେ 24 ଘଣ୍ଟିଆ ବିଦ୍ୟୁତ ସେବା ନିରବିଚ୍ଛିନ୍ନ ଭାବରେ ଖୋର୍ଦ୍ଧା ପାଇବ, ତାର ତିଆରି ଚାଲିଛି, କାମ ବି ଚାଲିଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ନିର୍ଦ୍ଦେଶ ଦେଇଛନ୍ତି ପ୍ରତ୍ୟେକ ଘରେ ବିଜୁଳି, ଏବଂ ଆଜି 5ଟା ଜିଲ୍ଲାକୁ ମାନେ 100% ଆଜି ଆପଣ ଏପଟେ ଗଲେ ସିଧା ଦେଖିବେ ବହୁତ ଅଛି, ତାପଟେ ଅଛି ସୁବର୍ଣ୍ଣପୁର, ସିଆଡ଼େ ଝାରସୁଗୁଡ଼ା, ସୁବର୍ଣ୍ଣପୁର, ଆପଣଙ୍କର ଦେବଗଡ଼, ଏମିତି 4ଟା ଜିଲ୍ଲା 100% ଇଲେକ୍ଟ୍ରିଫିକେସନ୍, ରୁରାଲ ଇଲେକ୍ଟ୍ରିଫିକେସନ୍ କରାଗଲାଣି, ପ୍ରତ୍ୟେକ ଘରକୁ ବିଜୁଳି ବିନା ମୂଲ୍ୟରେ ଲଗାଇ ଦିଆଯାଇଛି। ଆଗାମୀ ଦିନରେ ଆଗାମୀ ମାର୍ଚ୍ଚ ପର୍ଯ୍ୟନ୍ତ ପ୍ରତ୍ୟେକ ଜିଲ୍ଲା ଯେଉଁଠି ଖୋର୍ଦ୍ଧା ଜିଲ୍ଲାରେ ବି ପ୍ରତ୍ୟେକ ଗରିବ ଲୋକଙ୍କଠୁ ଧରିକିରି ଯେଉଁମାନେ ବିଦ୍ୟୁତ ସଂଯୋଗ ନେଇଛନ୍ତି ଲଗାଇ ଦିଆଯିବ। ତାର ବାହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଡିକ୍ଲେୟାର କରିଛନ୍ତି ଆମ ଘରେ LED, ଯେଉଁଟାକି ଖୋର୍ଦ୍ଧାକୁ ମଧ୍ୟ ଆମେ LED ପହଞ୍ଚାଇ ଦେଲୁଣି। ସେ ଗରିବ ହେଉ କି ଧନୀ ହେଉ, ପ୍ରତ୍ୟେକ ପରିବାରକୁ 4ଟା LED ମାଗଣାରେ ଦିଆଯିବ, ମାନେ ଗୋଟିଏ LED ଦାମ 120 ଟଙ୍କା। ଆମେ ସମସ୍ତଙ୍କୁ ଲାଇନ୍ ଯୋଗାଇ ଦେଉଛୁ, ଏବଂ ଏ LED ଦେବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆପଣମାନେ ଜାଣିଥିବେ LEDରେ କମ୍ ବିଦ୍ୟୁତ ଖର୍ଚ୍ଚ ହୁଏ, ବିଦ୍ୟୁତ ଗୁଡ଼େ ସଂସ୍କାର କରାଯାଉଛି ସାରା ଓଡ଼ିଶାରେ, ସେଥିପାଇଁ ମାନେ କମ୍ ବିଦ୍ୟୁତ ଖର୍ଚ୍ଚ ହୋଇକରି ସବୁବେଳେ ଜଳିବ LED ବଲ୍ବ, ଦିନ ରାତି ଜଳିଲେ ବି ମାନେ ବିଦ୍ୟୁତ କମ୍ ଖର୍ଚ୍ଚ ହେବ, ଏବଂ ବିଦ୍ୟୁତ ଆମେ ସଞ୍ଚୟ କରିପାରିବା। ଏବଂ ଆମର ଯେଉଁ ଏ ପଡ଼ିଆ ପାଇଁ ମାନ୍ୟବର ବିଧାୟକ ଦେଇଛନ୍ତି 10 ଲକ୍ଷ ଟଙ୍କା, ଆମେ ଜାଣିଛୁ, କିନ୍ତୁ ଦୁଃଖର କଥା ଏଠି ବିବାଦ ବିଷୟରେ ଯେଉଁଟା ଅଟକିକି ରହିଛି, ଆମେ ଆଶା କରିବା ଆଗାମୀ ଦିନରେ ଏହାର ସମାଧାନ ହେଇକିରି ଏଠି ଗୋଟେ ଭଲ ମାନେ ଇଏ ହଉ, ଷ୍ଟେଜ୍ ଫେଜ୍ ଯାହା ମାନେ ହେଉଛି ସବୁ ହଉ, ଏବଂ ଆମର ଏ ଯାତ୍ରା ଆଗାମୀ ଦିନରେ ଆହୁରି ମାନେ ପରିପୃଷ୍ଟ ହଉ,
100 ବର୍ଷ ପର୍ଯ୍ୟନ୍ତ ଚାଲୁ, ଏତିକି ମୁଁ କାମନା କରୁଛି। ବିଶେଷ କିଛି କହିବି ନାହିଁ, ବର୍ତ୍ତମାନ ଆପଣମାନଙ୍କର ମନୋରଞ୍ଜନ କାର୍ଯ୍ୟକ୍ରମ ମଧ୍ୟ ଅଛି, ତାକୁ ଆପଣମାନେ ଉପଭୋଗ କରିବେ। ମୁଁ ଆମର ଯେଉଁ ବିଦ୍ୟୁତ ବିଭାଗରୁ କି ଶ୍ରମ ବିଭାଗରୁ ଯାହା ବି ମାନେ ଖୋର୍ଦ୍ଧା ମାଟି ପାଇଁ ଦରକାର, ଖୋର୍ଦ୍ଧା ଜିଲ୍ଲା ପାଇଁ ଦରକାର, ମୋର ଦାୟିତ୍ୱ ନେବା ଭିତରେ ନିଶ୍ଚିତ ହିସାବରେ ଆମର ଯେଉଁ ଲୋକାଲ ଡିମାଣ୍ଡ ଗୁଡ଼ାକ ଅଛି ତାକୁ ନିଶ୍ଚିତ ହିସାବରେ ଅଗ୍ରାଧିକାର ଭିତ୍ତିରେ ତାର ସମାଧାନ କରିବି। ଆମର ଆଜି ରାଜୁ ଭାଇ ଗୋଠାରେ କୃତଜ୍ଞତା ଜ୍ଞାପନ କରୁଛି। ଏଇଟା ଖୋର୍ଦ୍ଧା ମାଟିରେ ପ୍ରଥମ ମାନେ ଆମର ଖୋର୍ଦ୍ଧା ସହରରେ ଅନେକ ଥର ସେ ମୋତେ ଡାକିଛନ୍ତି, କିନ୍ତୁ ମୋର ଦୁର୍ଭାଗ୍ୟ ମୁଁ ଏଠି ପହଞ୍ଚି ପାରିନଥିଲି। ଆଜି ମାନେ ମୋର ଗୋଟେ ସୌଭାଗ୍ୟ ଯେ ଖୋର୍ଦ୍ଧା ମାଟିରେ ପାଦ ଥାପିକରି ଆପଣମାନଙ୍କୁ ଦୁଇ କଥା କହିବାର ମୋତେ ସୁଯୋଗ ମିଳିଛି, ସେଥିପାଇଁ ତାଙ୍କୁ ଧନ୍ୟବାଦ। ସମସ୍ତଙ୍କୁ ନମସ୍କାର କରିକିରି ମୋର ବକ୍ତବ୍ୟ ଶେଷ କରୁଛି, ଧନ୍ୟବାଦ। ମନ୍ତ୍ରୀ ସୁଶାନ୍ତ ସିଂ ମହୋଦୟଙ୍କୁ ଆମେ ଅନେକ ଅନେକ ଧନ୍ୟବାଦ ଜଣାଉଛୁ। ଆମ ସହିତ ରହିଛନ୍ତି ଆଶ୍ୱାସନ ପରିବାରର ସମ୍ପାଦକ ଶ୍ରୀଯୁକ୍ତ ରିତେଶ ସାହୁ ମହୋଦୟ, ନିବେଦନ କରୁଛୁ ଆନୁଷ୍ଠାନିକ ଧନ୍ୟବାଦ ଅର୍ପଣ ପାଇଁ। ଶୁଭ ସନ୍ଧ୍ୟା। ଆଜି ଏହି ଉତ୍ସବ ଯେଉଁ ଅନୁଷ୍ଠିତ ହେଉଛି ଖୋର୍ଦ୍ଧା ଜିଲ୍ଲା ଲୋକ ଉତ୍ସବ, ଆର ଆୟୋଜକ ଆଶ୍ୱାସନା ପରିବାର ଆଜି ଆପଣମାନଙ୍କ ପାଖରେ ଉପସ୍ଥାପନ କରିଛି ତା'ର 15 ବର୍ଷର ଯୁବ ଅବସ୍ଥା। ତ ଆଜି ସନ୍ଧ୍ୟାରେ ଏ ଆଶ୍ୱାସନା ପରିବାରର ଅନୁରୋଧ ରକ୍ଷା କରି ଆମ ଗହଣରେ ଅଛନ୍ତି ଆମର ପ୍ରିୟ ମୁଖ୍ୟ ଅତିଥି ସମ୍ମାନ୍ୟ ମନ୍ତ୍ରୀ ମହୋଦୟ ଶ୍ରୀଯୁକ୍ତ ସୁଶାନ୍ତ କୁମାର ସିଂ, ଯିଏକି ଅତି ପ୍ରିୟ ଯୁବ ସ୍ୱଭାବର, ଯାହାକୁ ସାରା ଓଡ଼ିଶାର ସମସ୍ତେ ଜାଣନ୍ତି। ସେ ହେଉଛନ୍ତି ଅତି ମିହମାନ, ଅତି ପ୍ରିୟ ମନ୍ତ୍ରୀ ଭାବରେ ନିଜର ପରିଚୟ ସ୍ଥାପନ କରିଛନ୍ତି। ତ ମନ୍ତ୍ରୀ ମହୋଦୟ ଆଜି ଏ ସଭାରେ ଗୋଟେ ଭଲ କଥା କହିଲେ, ଯେ ପୂର୍ବରୁ ଅନେକ ଥର ଖୋର୍ଦ୍ଧାର ସମ୍ମାନ ବିଧାୟକ ରାଜୁ ଭାଇ ଅନେକ ଥର ମୋତେ ଏ ଉତ୍ସବ ମହୋତ୍ସବକୁ ଡାକିଛନ୍ତି, କିନ୍ତୁ ମୋର ଦୁର୍ଭାଗ୍ୟ ଯେ ମୁଁ ଏ ଉତ୍ସବକୁ ଆସିପାରିନଥିଲି। କିନ୍ତୁ ଆଜି ଆଶ୍ୱାସନା ପରିବାର କହିବ ଯେ ଆଜି ଆଶ୍ୱାସନା ପରିବାରର ସୌଭାଗ୍ୟ ଯେ ଆପଣଙ୍କ ଭଳି ଜଣେ ଯୁବ ବ୍ୟକ୍ତିତ୍ୱ, ଯୁବ ମନ୍ତ୍ରିତ୍ୱକୁ ଆମେ ଏହି ମଞ୍ଚରେ ପାଇଛୁ। ତେଣୁ ଆପଣଙ୍କୁ ମଧ୍ୟ ଆଶ୍ୱାସନା ପରିବାର ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ। ଏବଂ ଏଥିସହିତ ଆମର ପ୍ରିୟ ସମ୍ମାନୀୟ ସାଂସଦ ଶ୍ରୀଯୁକ୍ତ ପ୍ରସନ୍ନ କୁମାର ପାର୍ଶାଣୀ ମହୋଦୟ, ଏବଂ ତା ସହିତ ଆମର ପ୍ରିୟ ବିଧାୟକ ଖୋର୍ଦ୍ଧା ଜିଲ୍ଲା ଯୋଜନା ବୋର୍ଡ଼ର ଅଧ୍ୟକ୍ଷ ତଥା ଏହି ଆଶ୍ୱାସନା ପରିବାର ଉପାଧ୍ୟକ୍ଷ, ଏବଂ ଏକ ଅଙ୍ଗ ପ୍ରତ୍ୟଙ୍ଗ କହିଲେ ଅତ୍ୟୁକ୍ତି ହେବ ନାହିଁ, ସେ ହେଉଛନ୍ତି ଆମର ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ସାହୁ ମହୋଦୟ। ଏଥିସହିତ ଆମର ଭାଇ ବନ୍ଧୁ ପଡ଼ୋଶୀ ସମ୍ମାନ୍ୟ ବିଧାୟକ ଶ୍ରୀଯୁକ୍ତ ଗଣେଶ ଜଗଦେବ, ଯାହାର କି କଥାବାର୍ତ୍ତା ସିଧା କହନ୍ତି, ଏବଂ ତାଙ୍କୁ ସାରା ବି ଓଡ଼ିଶାର ବିଧାନସଭାର ସମସ୍ତ 147 ବିଧାୟକମାନେ ଜାଣନ୍ତି। ହାପି ଥଟ୍, ହାପି ଥଟ୍ କହିଲେ ତାଙ୍କର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହୋଇଛି। ଏବଂ ତାଙ୍କ ସହିତ ଏହି ଆଶ୍ୱାସନା ପରିବାରର ମୁଖ୍ୟ ସଂଯୋଜକ, ଯିଏ ଏ ବର୍ଷ ସରିଲେ ଆସନ୍ତା ବର୍ଷର ସ୍ୱପ୍ନ ଏହି ଶୀତ କାକର ଥଣ୍ଡା ଆସିଲେ ସେ ଅଗଣିତ ସ୍ୱପ୍ନ ଦେଖନ୍ତି, ସେ ହେଉଛନ୍ତି ଆମର ସମ୍ମାନୀୟ ଗୌରୀଶଙ୍କର ରାଉତରାୟ ମହୋଦୟ। ଏଥିସହିତ ଅଛନ୍ତି ଆମର ଏହି ଅନୁଷ୍ଠାନ ଆଶ୍ୱାସନା ପରିବାରର ସଭାପତି ଶ୍ରୀଯୁକ୍ତ ବିଧାନଚନ୍ଦ୍ର ମହାନ୍ତି ମହୋଦୟ, କଲଚରାଲ ସେକ୍ରେଟେରୀ ଅଛନ୍ତି ଶ୍ରୀଯୁକ୍ତ ଜୟକୃଷ୍ଣ ମହାପାତ୍ର, ଏବଂ ଷ୍ଟଲ ଇନଚାର୍ଜ ଗୌରୀଶଙ୍କର ତ୍ରିପାଠୀ ମହୋଦୟ ବି ଅଛନ୍ତି। ଏବଂ ଏଥିସହିତ ଆମର ଆଉ ଜଣେ ବନ୍ଧୁ ବା ସହସଂଯୋଜକ ଆମର ସୁକାନ୍ତ କୁମାର ମଙ୍ଗରାଜ କାର୍ଯ୍ୟ ବ୍ୟସ୍ତତା ହେତୁ ସେ ଆଜି ମଞ୍ଚ ଉପରକୁ ଆସିପାରୁନାହାନ୍ତି। ଏଥିସହିତ ଆଶ୍ୱାସନା ପରିବାରର ସମସ୍ତ ସଭ୍ୟ, ବରିଷ୍ଠଠୁ ଯୁବକ ପର୍ଯ୍ୟନ୍ତ ସମସ୍ତ ସଭ୍ୟ ତଥା ସାମ୍ବାଦିକ ବନ୍ଧୁମାନଙ୍କୁ ତଥା ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ତଥା ସବ୍ କଲେକ୍ଟର ସାର୍ ତଳେ ବସିଛନ୍ତି, ସମସ୍ତଙ୍କୁ ଏହି ଆଶ୍ୱାସନା ପରିବାର ତରଫରୁ ଆଜିର ମଞ୍ଚରେ ଧନ୍ୟବାଦ ଜ୍ଞାପନ କରିବା ସହିତ ଏଇଠାରେ ସଭା ସଂଗ୍ରହ କରୁଛୁ। ଥ୍ୟାଙ୍କସ୍ ଟୁ ଅଲ୍। ଖୋର୍ଦ୍ଧା ଜିଲ୍ଲା ଲୋକ ଉତ୍ସବର ଏ ଚତୁର୍ଥ ସନ୍ଧ୍ୟାର ସମସ୍ତ ବରେଣ୍ୟ ଅତିଥିମାନଙ୍କୁ ଆମେ ଏ ମଞ୍ଚରୁ ମିଲାଣି ଜଣାଉଛୁ, ଏବଂ ମଞ୍ଚ ସମ୍ମୁଖରେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପ୍ରତ୍ୟକ୍ଷ
Thank you.
ସାରଳାଙ୍କ ପୀଠରୁ ଆସିଥିବା ଘଟ ନୃତ୍ୟର ଶିଳ୍ପୀମାନଙ୍କୁ, ଗୁରୁ ରମାକାନ୍ତ ରାଉଳଙ୍କର ହାତରେ ଗଢ଼ା ହୋଇଥିବା ଏ ଅନୁଷ୍ଠାନ ମା ସାରଳା ଘଟ ନୃତ୍ୟ କେବଳ ଓଡ଼ିଶାରେ ନୁହେଁ, ସମଗ୍ର ଭାରତବର୍ଷର ବିଭିନ୍ନ ସ୍ଥାନରେ ନୃତ୍ୟ ପରିବେଷଣ କରି ଅନେକ ପ୍ରଶଂସାର ଅଧିକାରୀ ହୋଇଛନ୍ତି। ଚୈତ୍ର ମୀନ ସଂକ୍ରାନ୍ତି ଠାରୁ ମହାବିଷୁବ ସଂକ୍ରାନ୍ତି ପର୍ଯ୍ୟନ୍ତ ଏହି ନୃତ୍ୟ ପରିବେଷଣ ହୋଇଥାଏ। ଏଥିସହିତ ଆମେ ସ୍ୱାଗତ କରୁଛୁ ତନ୍ତ୍ରଭିତ୍ତିକ ଆଧ୍ୟାତ୍ମିକ ଲୋକନୃତ୍ୟ ସାରଳା ଘଟ ନୃତ୍ୟ। ଆଶ୍ୱାସନା ଏବଂ ଖୋର୍ଦ୍ଧା ଜିଲ୍ଲା ଲୋକ ମହୋତ୍ସବର ଏହି ମହାନ ସାରସ୍ୱତ ଆଧ୍ୟାତ୍ମିକ ସାଂସ୍କୃତିକ ମଞ୍ଚରେ ଆମେ ଆମର କାର୍ଯ୍ୟକ୍ରମକୁ ଉପସ୍ଥାପନ କରି ଯେତିକି ଗର୍ବିତ ସେତିକି ଗୌରବାନ୍ୱିତ, ଆଉ ଆମେ ନିଜକୁ ଧନ୍ୟ ମନେ କରୁଛୁ। ଏ ମଞ୍ଚ ଓଡ଼ିଶାର ସାଂସ୍କୃତିକ କ୍ଷେତ୍ରରେ ଏକ ସ୍ୱତନ୍ତ୍ର ତା ବଜାୟ ରଖିଛି, ମହତ୍ତ୍ୱ ବଜାୟ ରଖିଛି, ଏବଂ ଆମେ ଆରମ୍ଭ କରୁଛୁ ଓଡ଼ିଶାର ସର୍ବପ୍ରାଚୀନ ତନ୍ତ୍ରଭିତ୍ତିକ ଆଧ୍ୟାତ୍ମିକ ଲୋକନୃତ୍ୟ ସାରଳା ଘଟ ନୃତ୍ୟ। ଜୟ ମା ସାରଳା। ଓ ସର୍ବାନନ୍ଦମୟୀ ସମସ୍ତ ଜନନୀ ସମ୍ମୋହନୀ ସମ୍ଭବୀ ଶବ୍ଦାଣି ସବରୀ ଜୟା ଶୁଭଙ୍କରୀ ଶବ୍ଦାତ୍ମିକା ଚଣ୍ଡିକା ଚାମୁଣ୍ଡା ସକଳା ସଶଙ୍କ ବଦନା ସାକମ୍ବରୀ ଶାରଦା ନାପାୟା ଦମରେନ୍ଦ୍ର ବନ୍ଦିତ ପଦା ନାରାୟଣୀ ସଙ୍ଗରୀ ଓଂ ଶାରଦେ ବରଦେ ମାତଃ ସର୍ବମଙ୍ଗଳ ହେତବେ ବୁଦ୍ଧି ବିଦ୍ୟା ପ୍ରଦାୟିନୀ ସାରଦାୟୀ ନମସ୍ତୁତି। ଯେଉଁ ମାର କୃପା ଲାଭ କରି ମୂର୍ଖ ହୁଏ ପଣ୍ଡିତ, ଦରିଦ୍ର ହୁଏ କୁବେର ସମଧନବାନ, ଅପୁତ୍ରିକ ହୁଏ ପୁତ୍ରବାନ, ଆଉ ଅକାଳ ମୃତ୍ୟୁ ଭୟକୁ ଦୂର କରି ଚିର ବ୍ୟାଧିଗ୍ରସ୍ତ ଯୁବ ଜଗତ ହୁଅନ୍ତି ବ୍ୟାଧିମୁକ୍ତ। ଯେଉଁ ମାର ସମନ୍ୟ ତୃପାତରେ ଜଗତ ହୁଏ ଜ୍ଞାନ ଲୋକରୁ ଧ୍ୱାସିତ, କବି ଲେଖନରୁ ସ୍ୱତଃ ନିଃସୃତ ହୁଏ ଅସରନ୍ତି କାବ୍ୟ ଝଙ୍କାର। ଯେଉଁ ପ୍ରବଳ ଶକ୍ତିଶାଳୀନି ମହାବାଈର ଚରଣ କମଳ ଦର୍ଶନ କରିବା ପାଇଁ ନରଲୋକ ଠାରୁ ଦେବଲୋକ ପର୍ଯ୍ୟନ୍ତ ବ୍ୟାକୁଳ, ପ୍ରବଳ ପରାକ୍ରମୀ ଦାନବ ରାଜ ଦଶସ୍ଥିର ରାବଣକୁ ବିନାଶ କରିବା ପାଇଁ ସ୍ୱୟଂ ଭଗବାନ ଶ୍ରୀରାମଚନ୍ଦ୍ର ଭିକ୍ଷା କରିଥିଲେ, ଯେଉଁ ଦେବୀର ଆଶୀର୍ବାଦ କାଳରାତ୍ରିର ବିଧ୍ୱଂସନ ପାଇଁ ଯେଉଁ ଦେବୀଙ୍କୁ ସାଜିବାକୁ ପଡ଼ିଥିଲା ଛିନ୍ନ ମସ୍ତ, ଯେଉଁ ମାର ତତ୍ତ୍ୱ ଭେଦ ବ୍ରହ୍ମା ବିଷ୍ଣୁ ଦେବଦେବ ମହାଦେବଙ୍କ ନିକଟରେ ମଧ୍ୟ ଦୁର୍ଭେଦ୍ୟ, ଯେଉଁ ମାର ଅପାର ଗୁଣ ରାଶି ଶତକୋଟି ଶେଷ ଦେବଙ୍କ ଦ୍ୱାରା ବର୍ଣ୍ଣିତ ହୋଇପାରେ ନାହିଁ, ସେହି ଅଶେଷ ଜ୍ଞାନ ଭଣ୍ଡାର ଅଧିଷ୍ଠାତ୍ରୀ ସଙ୍କଟ ତାରିଣୀ ସଙ୍କଟବାସିନୀ ଭଗବାଦିନୀ ସିଂହବାହିନୀ ଉତ୍କଳ ଭାରତୀ କଳାର ଅଧିଷ୍ଠାତ୍ରୀ ମହାକାଳୀ ମହାଲକ୍ଷ୍ମୀ ମହା ସରସ୍ୱତୀ ସ୍ୱରୂପିଣୀ ମା ସର୍ବମଙ୍ଗଳମୟୀ ମା ସରଳାଙ୍କ ନୃତ୍ୟାର୍ଥେ ସର୍ବେ ବୋଲନ୍ତୁ ବୋଲ ଆନନ୍ଦ ଗାୟ ଗୱାର ହରି। ଜଗିତ ସହସା ଚାତୁରୀ ଶୁଭ୍ରକେଶୀ ଜଙ୍ଗ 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 ଜଗତ ମାତା ଜଗତ ଜନହିତା ଯୋଗିନୀ ଯୋଗ ଲବ୍ଧା ଡଙ୍ଗ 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 ଡାକିନୀ ତ୍ୱଂ ଡମ୍ବରୁ ସହିତ ଡାକା ହକା ପ୍ରଭାକା ରଙ୍ଗ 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 ରକ୍ତବନ୍ନାରୁ ଚିରମଣି ବୈ ପାତୁ ମାଙ୍ଗ ଦେବୀ ଦୁର୍ଗେ ಮಗಸ್ರಂಗ ಮದಂಬಂ ಮಗೇ
ಉತ್ತರ
ସାଂସ୍କୃତିକ ମଞ୍ଚରେ ଉପସ୍ଥାପନ କରି କାର୍ଯ୍ୟକ୍ରମକୁ ଆଗେଇ ନେଉଛୁ। ପଲ୍ଲୀକବି ନନ୍ଦକିଶୋର ବଳ କହିଥିଲେ, ବୈଶାଖ ମାସ ପଣା ସଂକ୍ରାନ୍ତି ହୋଇ ପଣା ଛତୁଆ କାଠ ଗଢ଼ ପିଠି ମଙ୍ଗଳା ମୁଣ୍ଡାଇ ନାଚନ୍ତି ଘଟ ପାଟୁଆ। ଆସନ୍ତୁ ଦେଖିବା ପରବର୍ତ୍ତୀ କାର୍ଯ୍ୟକ୍ରମର କିଛି କିଛି ଝଲକ। ଜୟ ମା ସାରଳା। ପରମ ଲୋକେ ସର୍ବରକ୍ଷା କର
Hey,
ବର୍ଷ ପରେ ବି ଜାତିର ଥିବ ସେ ତୀର୍ଥସ୍ଥଳ ସତ ସହିଦ୍ର ପୁଣ୍ୟ ଶୁଣିତ ବୋଳାଏ ମାଟି ସତ ସହିଦ୍ର ପୁଣ୍ୟ ଶୁଣିତ ବୋଳାଏ ମାଟି ସତ ସର୍ଦ୍ଦାର ବୀର ଖୋର୍ଦ୍ଧାର ଯେଉଁଠି ଦେଇଛି ବକ୍ଷପାତି ସତ ସର୍ଦ୍ଦାର ବୀର ଖୋର୍ଦ୍ଧାର ଯେଉଁଠି ଦେଇଛି ବକ୍ଷପାତି ଏ ମାଟି କଳା ସଂସ୍କୃତି ଆଉ ଐତିହ୍ୟର ମାଟି ଏ ମାଟି ଗର୍ବ ଆଉ ଗୌରବର ମାଟି ଏ ମାଟି ସ୍ୱାଭିମାନ ଏବଂ ଅଭିମାନର ମାଟି ସର୍ବୋପରି କାଳଜୟୀ ସେଇ ସାରସ୍ୱତ ସ୍ରଷ୍ଟା ଶଚୀ ରାଉତରାୟଙ୍କର ଜନ୍ମଭୂମି ଏଇ ପୁଣ୍ୟଭୂମି ଏ ପବିତ୍ର ମାଟି ଗୁରୁଜୀଙ୍କ ମାଟିଙ୍କୁ ମୋର ଭକ୍ତିପୂତ ପ୍ରାଣୀପାତ ଜଣାଇ ଆପଣ ସମସ୍ତଙ୍କୁ ଆଉଥରେ ଏଇ ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମର ଫୁଆର ଭିତରକୁ ଅନେକ ଅନେକ ସ୍ୱାଗତ ଶୁଭେଚ୍ଛା ଓ ଅଭିନନ୍ଦନ ଏତେ ସୁନ୍ଦର ଭାବରେ ଆପଣମାନଙ୍କର ଉପସ୍ଥିତି ପାଇଁ ଆମେ ଆପଣମାନଙ୍କ ନିକଟରେ ଏମିତି ସଜେଇ ପାରୁଛୁ ଅନେକ ଅନେକ ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମକୁ ତା
सहित धन्यवाद देवी आश्वासना परिवार को एते सुंदर भावरे खोर्धा जिला लोक उत्सव 2018 को आपण निकट में उपस्थापन करथिबारो तेबे नृत्य आउ संगीत एहा आमर कला संस्कृति आउ ऐतिह्य को प्रतिपादन करिबा सहित ऐश्वर्य चेतना को मध्य परिवेषण करिपारे तेबे एई खोर्धा जिला लोक महोत्सव 2018 रो मंच ए महार्ग मुहूर्त रे आमे आपण मानको भेटी देबु आउरी एक सर्व भारतीय एवं उत्कलीय परंपरा संस्कृति आउ ऐतिह्य को तेबे गोटे जोरदार करताली दे मंच ऊपर को स्वागत करंतु ढोल मोहरी कला परिषद बालांगीर रस ए कलाकार मानको नृत्य निर्देशना देछंदी गुरु निराजल नंद एवं सेमाने परिवेषण करिवे जनजातीय ढाप नृत्य तो गिव ए ह्यूज राउंड ऑफ अप्लॉज फॉर ढोल मोहरी कला परिषद बालांगीर ताही पड़ी गला काकर चिन्हा नाही जन नाही देखले कैसो मकर ले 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 ले
तर पद जुहर महा तुमर मा चाखोटा के जुहर महा तुमर मा चाखोटा के जुहर महा ससे भूत माथा के खाइल रे सुविधानी तमरा के खाइल जप बिना कहे कथा जप बिना कहे कथा कैसा कैसा जुहर महा तुम्हर देवता घुड़ी के जुहर महा तुम्हर खेत खोला के जुहर महा ଗୋଟେ ଜୋରଦାର କରତାଳି ହେଇଯାଉ ହଜି ବନି କେବେ ହଜି ମନି ହଜି ବନି କେବେ ହଜି ବନି ପାଇକର ସେ ସ୍ୱାଭିମାନର ମାଟି ପାଇକର ସେ ସ୍ୱାଭିମାନର ମାଟି ତା ମର୍ଯ୍ୟାଦା କେବେ ଲିଭିବନି ତା ମର୍ଯ୍ୟାଦା କେବେ ଲିଭିବନି ତେବେ ସବୁ ସ୍ମୃତି ବିସ୍ମୃତିକୁ ସାଉଣ୍ଟୁ ସାଉଣ୍ଟୁ ଏତେ ସୁନ୍ଦର ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମ ଭିତରେ ଭିଜିବା ଭିତରେ ବର୍ତ୍ତମାନର ସମୟ ସମସ୍ତଙ୍କୁ ବିଦାୟ ଦେବାର ତା ପୂର୍ବରୁ ମୋ ତରଫରୁ ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏତେ ମାତ୍ରାରେ ଉପସ୍ଥିତ ହୋଇ ଏହି ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମକୁ ଆହୁରି ଅଧିକ ରଙ୍ଗୀନ କରିଥିବାରୁ ତା ସହିତ ଧନ୍ୟବାଦ ଦେବି ଏହି ନୃତ୍ୟ ଆଉ ସଙ୍ଗୀତର ଫୁଆରା ମେଲାଇଥିବା ଏହି କଳାକାରମାନଙ୍କୁ ଯେଉଁମାନଙ୍କ ନୃତ୍ୟ ଆଉ ସଙ୍ଗୀତରେ ଆମେ ଭିଜୁଥିଲେ ହଜୁଥିଲେ ତା ସହିତ ଖୋର୍ଦ୍ଧା ଜିଲ୍ଲା ମହୋତ୍ସବ 2018କୁ ପୂର୍ଣ୍ଣାଙ୍ଗ ରୂପ ଦେଇଥିବା ଦୀର୍ଘ 15 ବର୍ଷ ଧରି ଯାହାଙ୍କର କରସ୍ପର୍ଶରେ ସଫଳତାର ଶୀର୍ଷରେ ପହଞ୍ଚିପାରିଛି ଏହି ମହାନ ମଞ୍ଚ ଏହି ଗୁରୁଜୀଙ୍କ ମାଟିକୁ ମଧ୍ୟ ମୋର ସତ ପ୍ରଣିପାତ ଏବଂ ଏହି ଆଶ୍ୱାସନା ପରିବାରକୁ ଯେଉଁମାନଙ୍କର ସଫଳ ପ୍ରୟାସରେ ଗଢ଼ି ଉଠିଛି ଏହି ଗୁରୁଜୀଙ୍କ ଲୋକ ମହୋତ୍ସବର ଏହି ସନ୍ଧ୍ୟା ଏବଂ ଏହି ମହାନ ମଞ୍ଚ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି ଅନେକ ଅନେକ ଧନ୍ୟବାଦ ଦେବି ସବୁ ଷ୍ଟଲ୍ ଦେଇଥିବା ବନ୍ଧୁମାନଙ୍କୁ ଯେଉଁମାନେ ଏହି ସୁନ୍ଦର ବିପଣୀ ମାଧ୍ୟମରେ ଗୋଟିଏ ସୁନ୍ଦର ମାହୋଲ ସୃଷ୍ଟି କରିଛନ୍ତି ଆଉ ପାଲଟି ଯାଇଛନ୍ତି ଏହି ଆଶ୍ୱାସନ ପରିବାରର ଗୋଟିଏ ଗୋଟିଏ ସଦସ୍ୟ ଆଉ ଏ ଗୁରୁଜଙ୍ଗ ଲୋକ ମହୋତ୍ସବକୁ ସଫଳ କରିବାର ଏକ ନିଆରା ଢଙ୍ଗରେ ସେମାନେ ମଧ୍ୟ ତା ସହିତ ଖୋର୍ଦ୍ଧା ଜିଲ୍ଲା ମହୋତ୍ସବ 2018କୁ ପୂର୍ଣ୍ଣାଙ୍ଗ ରୂପ ଦେଇଥିବା ଦୀର୍ଘ 15 ବର୍ଷ ଧରି ଯାହାଙ୍କର ପରସ୍ପର୍ଶରେ ସଫଳତାର ଶୀର୍ଷରେ ପହଞ୍ଚିପାରିଛି ଏହି ମହାନ ମଞ୍ଚ ଏହି ଗୁରୁଜୀଙ୍କ ମାଟିକୁ ମଧ୍ୟ ମୋର ସତ ପ୍ରଣିପାତ ଏବଂ ଏହି ଆଶ୍ୱାସନା ପରିବାରକୁ ଯେଉଁମାନଙ୍କର ସଫଳ ପ୍ରୟାସରେ ଗଢ଼ି ଉଠିଛି ଏହି ଗୁରୁଜୀଙ୍କ ଲୋକ ମହୋତ୍ସବର ଏହି ସନ୍ଧ୍ୟା ଏବଂ ଏହି ମହାନ ମଞ୍ଚ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି ଅନେକ ଅନେକ ଧନ୍ୟବାଦ ଦେବି ସବୁ ଷ୍ଟଲ୍ ଦେଇଥିବା ବନ୍ଧୁମାନଙ୍କୁ ଯେଉଁମାନେ ଏହି ସୁନ୍ଦର ବିପଣୀ ମାଧ୍ୟମରେ ଗୋଟିଏ ସୁନ୍ଦର ମାହୋଲ ସୃଷ୍ଟି କରିଛନ୍ତି ଆଉ ପାଲଟି ଯାଇଛନ୍ତି ଏହି ଆଶ୍ୱାସନ ପରିବାରର ଗୋଟିଏ ଗୋଟିଏ ସଦସ୍ୟ
ଆଉ ଏ ଗୁରୁଜଙ୍କ ଲୋକଙ୍କ ହୋଷ୍ଟେଲକୁ ସଫଳ କରିବାର ଏକ ନିଆରା ଢଙ୍ଗରେ ସେମାନେ ମଧ୍ୟ ସଦସ୍ୟ ପାଲଟି ଯାଇଛନ୍ତି। ତା ସହିତ ଧନ୍ୟବାଦ ଦେବି ସମସ୍ତ ମିଡ଼ିଆ ଭାଇମାନଙ୍କୁ, ସାମ୍ବାଦିକ ବନ୍ଧୁମାନଙ୍କୁ ମଧ୍ୟ। ଆଉ ଗୋଟିଏ କଥା, ସ୍ମୃତି ତୁମେ ମଗୁସୁର ଶୀତ ରାତି, ସ୍ମୃତି ତୁମେ ଅଭୁଲା ଦିନର ଗୀତି। କବି ମୁଁ ନୁହେଁ ହେଲେ ଲେଖେ ମୁଁ କବିତା, କବି ମୁଁ ନୁହେଁ ହେଲେ ଲେଖେ ମୁଁ କବିତା। ଜୀବନର ହସ ଖୁସି ସୁଖ ଦୁଃଖ କଥା, ଜୀବନର ହସ ଖୁସି ସୁଖ ଦୁଃଖ କଥା। ଲେଖିକା ମୁଁ ନୁହେଁ ହେଲେ ଲେଖେ ଜୀବନର ଗୀତି, ଲେଖିକା ମୁଁ ନୁହେଁ ହେଲେ ଲେଖେ ଜୀବନର ଗୀତି। ଗୀତି କେତେ ସ୍ମୃତି ଅନୁଭୂତି, କେତେ ଖଟା ମିଠା ସ୍ମୃତି, କେତେ ଅନୁଭୂତି, କେତେ ଖଟା ମିଠା ସ୍ମୃତି, କେତେ ଅନୁଭୂତି। ଚିତ୍ରଶିଳ୍ପୀ ନୁହେଁ ହେଲେ ଆଙ୍କେ ମୁଁ ଛବି, ଚିତ୍ରଶିଳ୍ପୀ ନୁହେଁ ହେଲେ ଆଙ୍କେ ମୁଁ ଛବି। ସଫଳତା ବିଫଳତା ନିଜର ମୁଁ ଭାବି, ସଫଳତା ବିଫଳତା ନିଜର ମୁଁ ଭାବି। ତେବେ ଅଶେଷ ଅଶେଷ ଧନ୍ୟବାଦ, ଏତେ ସୁନ୍ଦର ଭାବରେ ଆପଣ ସମସ୍ତଙ୍କ ସହଯୋଗରେ ଆଜି ଖୋର୍ଦ୍ଧା ଜିଲ୍ଲା ଲୋକ ମହୋତ୍ସବ 2018ର ଏ ଚତୁର୍ଥ ସନ୍ଧ୍ୟାକୁ ସାଫଲ୍ୟ ମଣ୍ଡିତ କରିଥିବା ପାଇଁ ଏବଂ ତା ସହିତ ମୋତେ ଏତେ ସୁନ୍ଦର ସୁଯୋଗଟିଏ ଦେଇଥିବାରୁ ଆପଣଙ୍କ ନିକଟରେ ଉପସ୍ଥାପିତ କରିବା ପାଇଁ ଧନ୍ୟବାଦ। ଆଉ କାଲି ପାଇଁ ଆପଣମାନଙ୍କୁ ଆଗୁଆ ନିମନ୍ତ୍ରଣ ରହିଲା, ଠିକ୍ ଏହିପରି ଭାବରେ ସମସ୍ତେ ଆହୁରି ଅଧିକ ପରିମାଣରେ ଉପସ୍ଥିତ ରହି ଆମର ଏ ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମକୁ ଉପଭୋଗ କରିବେ ଆଉ ସମସ୍ତଙ୍କୁ ଉତ୍ସାହିତ କରିବେ। ଅଶେଷ ଅଶେଷ ଧନ୍ୟବାଦ, ଶୁଭ ସନ୍ଧ୍ୟା।